ଧୀରେ ଧୀରେ କରୋନା ନିଜର କାୟା ବିସ୍ତାର କରୁଛି ଏବଂ ଏହାର ମୁକାବିଲା ପାଇଁ ଭାରତ ସରକାର ବା କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ମଧ୍ୟ ଏହାର ମୁକାବିଲା କରିବା ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। କିନ୍ତୁ ଜନସାଧାରଣ କେଉଁଭଳି ଭାବରେ ଏହି କରୋନାର ମୁକାବିଲା କରିବେ ବା ଘରେ ଏହାକୁ କେମିତି ମୁକାବିଲା କରିହେବ, ଏ ନେଇ ଅଧିକ ଆଲୋଚନା କରିବା ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ସିଧାସଳଖ ସୋଆ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଅଶୋକ ମହାପାତ୍ର ଏବଂ କଟକରୁ ଆମ ସହିତ ଅଛନ୍ତି ଭେଷଜ ବିଶେଷଜ୍ଞ କଟକ ବଡ଼ ଡାକ୍ତରଖାନାର ଡକ୍ଟର ଜୟନ୍ତ ପଣ୍ଡା। ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କନକ ନ୍ୟୁଜକୁ। ଡକ୍ଟର ମହାପାତ୍ର, ଯେଉଁଭଳି ଭାବରେ କରୋନା ଏବେ ନିଜର କାୟା ବିସ୍ତାର କରୁଛି, ଭାରତରେ ଏହି ସଂଖ୍ୟା 100କୁ ଛୁଇଁଛି, କ'ଣ ଆଶଙ୍କା କରାଯାଉଛି ଆଗାମୀ ଦିନରେ ହୁଏତ ଏହି ସଂଖ୍ୟା ଆହୁରି ବଢ଼ିବ ନା ଯେଉଁଭଳି ଭାବରେ ସରକାର ପଦକ୍ଷେପ ନେଉଛନ୍ତି ଏହାକୁ ରୋକିବା ପାଇଁ ସଂଖ୍ୟା ନିୟନ୍ତ୍ରଣରେ ରହିବ, ଆପଣଙ୍କ ମତାମତ କ'ଣ? ମୁଁ ତ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆଉ ପୁରା ଆମର ଭାରତ ସରକାରଙ୍କୁ ଆଉ ସବୁ ପ୍ରାଦେଶିକ ସରକାରଙ୍କୁ ଧନ୍ୟବାଦ କରିବି। ସେମାନେ ବହୁତ ଜାଗରୂକତା ଲୋକମାନଙ୍କ ମଧ୍ୟରେ ଆଣିଛନ୍ତି, କାରଣ ଆମେ ଏତେ ପ୍ୟାନିକ୍ ହେବା କଥା ନୁହେଁ, କିନ୍ତୁ ଜାଣିବା ଦରକାର ଯେ ଆମେ ଏଇ ଗୋଟେ ଭଳିଆ ମହାମାରୀ ଯାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ମହାମାରୀର ଉପାଧି ଦେଇସାରିଲେଣି ପ୍ୟାଣ୍ଡେମିକ, ସେଇଟା ପାଇଁ ଆମେ ସମସ୍ତେ ସାବଧାନ ଦରକାର। ଆମ ସରକାରଙ୍କ ସାଙ୍ଗେ ସାଙ୍ଗେ ଆମ ଜନସମାଜ, ଆମ ଲୋକ, ଆମର ପିଲାମାନେ, ସବୁ ଆବାଳ ବୃଦ୍ଧ ବନିତା ସବୁ ଲୋକ ନିଜର ସେଫ୍ଟି ପାଇଁ ଷ୍ଟେପ୍ ନେବା ଦରକାର, କାରଣ ଖାଲି ସରକାରଙ୍କ ତରଫରୁ ଚେଷ୍ଟା ହେଲେ ହେବନି। ଆମର ଯେମିତି ବର୍ତ୍ତମାନ ସ୍କୁଲ କଲେଜ ବନ୍ଦ କରାଗଲା, ବଡ଼ ବଡ଼ ଜାଗାରେ ଗୋଟେ ଗୋଟେ ଜାଗାରେ ବହୁତ ଲୋକ ଏକାଠି ହେଲେ ଇନଫେକ୍ସନର ଚାନ୍ସ ଅଛି। ସରକାର ନେଇଥିବା ପଦକ୍ଷେପ ବହୁତ ଆଦରଣୀୟ ଆଉ ୱେଲକମ୍ ଷ୍ଟେପ୍ସ, କିନ୍ତୁ ଆମେ ସବୁ ଷ୍ଟେପ୍କୁ ମାନି ସରକାରଙ୍କ ସହିତ ସହଯୋଗ କରିବା ଦରକାର, କାରଣ ଯେତେବେଳେ ଲୋକ ସହଯୋଗ ନ କରିବେ କୌଣସି ଷ୍ଟେପ୍ର ନେଲେ ମଧ୍ୟ ତାହେଲେ କାର୍ଯ୍ୟକାରୀ ହେବନି। ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି, ଯଦି ଆମେ ସମସ୍ତେ ଅକ୍ଷର ଅକ୍ଷରେ ପାଳନ କରିବା, ତାହେଲେ ଆମେ ଆମ ଦେଶକୁ ଏଇଭଳିଆ ଗୋଟେ ମହାମାରୀରୁ ନିଶ୍ଚୟ ବଞ୍ଚାଇ ପାରିବା। ଭଗବାନ ଜଗନ୍ନାଥଙ୍କ ଦୟାରୁ ଆମ ଦେଶରେ ଏମିତି ଗୋଟେ ବଡ଼ ଆକାର ହେଇନି, କିନ୍ତୁ ଆମେ ବଡ଼ ଆକାରକୁ ଆମକୁ ବଞ୍ଚାଇବାକୁ ହେଲେ ଆମେ ସମସ୍ତେ ସଜାଗ ହେବା, କିନ୍ତୁ ପ୍ୟାନିକ୍ ହେବାନି, ଡରିବାନି, ସାହସର ସହିତ ମୁକାବିଲା କରିବା। ଏକା ଜାଗାରେ ବହୁତ ଗୋଟେ ଲୋକ ଏକତ୍ରିତ ହେବାନି, ଦରକାର ପଡ଼ିଲେ ବାରମ୍ବାର ହାତ ଧୋଇବା, ସାବୁନରେ ଭଲ କରି ସଫା ରଖିବା, ସ୍ୱଚ୍ଛତା ମେଣ୍ଟେନ୍ କରିବା। ଆମର ଯେଉଁ କୁହାଯାଉଛି ସ୍ୱଚ୍ଛତା ହେଉଛି ଜୀବନର ବଡ଼ କାମ, ତେଣୁ ଆମେ ସ୍ୱଚ୍ଛ ରହିବା, ପରିମଳକୁ ସ୍ୱଚ୍ଛ ରଖିବା, ହାତଟାକୁ ସାବୁନରେ ଭଲକି ଧୋଇବା, ଯଦି କୌଣସି ଲୋକର କାଶ କଫ ସର୍ଦ୍ଦି ଜ୍ୱର ହେଇଛି ତାଠୁ ଦୂରେଇ ରହିବା, ଯଦି ପରିବାରରେ କୌଣସି ଗୋଟେ ଲୋକର ଏମିତି ହେଇଛି ତାକୁ ବାହାରକୁ ଯିବାକୁ ଦେବାନି, ତାଠୁ ଆମେ ଟିକିଏ ଦୂରେଇ ରହିବା, ଏଇଭଳିଆ ଗୁଡ଼ିଏ ଯଦି ଆମେ ପଦକ୍ଷେପ ନେଇପାରିବା ତାହେଲେ ଏଇଭଳିଆ ରୋଗଟାକୁ ଆମେ ପ୍ରତିରୋଧ କରିପାରିବା, ସଂକ୍ରମିତ ହେବାରୁ ଆମେ ଏହାକୁ ରୋକି ଦେଇପାରିବା। ତେବେ ଡକ୍ଟର ପଣ୍ଡା, ଯେଉଁଭଳି ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସବୁ ପଦକ୍ଷେପ ନିଆଯାଉଛି ସଂକ୍ରମଣକୁ ରୋକିବା ପାଇଁ, ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ? ଦେଖନ୍ତୁ, ଯେକୌଣସି ଏପିଡେମିକ୍ରେ କିଛି ଷ୍ଟେଜେସ୍ ଥାଏ, ଯେମିତିକି ଷ୍ଟେଜ୍ ୱାନ୍ରେ ବାହାର ଦେଶରୁ ଆସୁଥିବା ବ୍ୟକ୍ତିମାନଙ୍କୁ ଆମେ ଆଡ଼ମିସନ୍ କରୁଥିଲେ, ଅବଜର୍ଭେସନ୍ କରୁଥିଲେ, ଆଇସୋଲେସନ୍ କରୁଥିଲେ ଆଉ ଟ୍ରିଟମେଣ୍ଟ କରୁଥିଲେ। ବର୍ତ୍ତମାନ ଷ୍ଟେଜ୍ ୱାନ୍ରୁ ଆମେ ଷ୍ଟେଜ୍ ଟୁରେ ପ୍ରବେଶ କରିଛେ, ଯେଉଁଥିରେ କି ପରିବାର ଲୋକ, ନିଜର ପରିବେଶର କାମ କରୁଥିବା ଲୋକ, ଅଫିସର ଲୋକ ଓ କ୍ଲୋଜ୍ ଲୋକଙ୍କୁ ଏହି ଇନଫେକ୍ସନ୍ ରୋଗୀଙ୍କ ଠାରୁ ଟ୍ରାନ୍ସମିସନ୍ ହୋଇଥାଏ। ବର୍ତ୍ତମାନ ଭାରତ ଷ୍ଟେଜ୍ ଟୁ ଦେଇକି ଗତି କରୁଛି, ତାପରେ ଗୋଟେ ଷ୍ଟେଜ୍ ଆସିବ ଯେଉଁଠିକି ରୋଗୀ ସଂଖ୍ୟା ବଢ଼ିଚାଲେ ଓ ତାପରେ ତାକୁ ମହାମାରୀ ହିସାବରେ ଆନାଉନ୍ସ କରାଯାଏ ଷ୍ଟେଜ୍ ଫୋର୍ରେ, ଯେଉଁଠିକି ରୋଗ ବା ଭୂତାଣୁ ଜନିତ ପ୍ରଦାହ ଆମର ଅଣାୟତ୍ତ ହୋଇପଡ଼େ। ବର୍ତ୍ତମାନ ବିଶ୍ୱରେ ଏହାକୁ ମହାମାରୀ ଘୋଷଣା କରାଯାଇଛି ବା ପାଣ୍ଡେମିକ୍ ଘୋଷଣା କରାଯାଇଛି, ତାର ଅର୍ଥ ହେଲା ଏହା ଆମର ଅଣାୟତ୍ତ ହୋଇପଡ଼ିଛି। କିନ୍ତୁ ଭାରତ ବର୍ଷରେ ଯାହା କେନ୍ଦ୍ର ସରକାର ଓ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି, ସେମାନେ ସମସ୍ତ ଆନ୍ତର୍ଜାତିକ ସୀମାକୁ ବନ୍ଦ କରିଦେଇଛନ୍ତି, ଭିସା କ୍ୟାନସେଲ୍ କରିଦେଇଛନ୍ତି, ପ୍ରତ୍ୟେକ ସ୍କୁଲ କଲେଜ ପ୍ଲେସେସ୍ ଅଫ୍ ମାସ୍ ଗ୍ୟାଦରିଂ ରେଷ୍ଟ୍ରିକ୍ଟ କରିଦେଇଛନ୍ତି, ବାହାଘରଠୁ ଆରମ୍ଭ କରିକି ଆମର କନଫରେନ୍ସ ଯାଏଁ, ଯେଉଁ ମଲ୍ଠୁ ଆରମ୍ଭ କରିକି ସୋସିଆଲ ପ୍ରସେସନ୍ ବା ରିଲିଜିୟସ୍ ପ୍ରସେସନ୍ ଯାଏଁ ସବୁଠି କଟକଣା ଜାରି ହେଇଛି, ତାହା ନିଶ୍ଚିତ ଭାବରେ ଗୋଟେ ୱେଲକମ୍ ଷ୍ଟେପ୍, କାହିଁକିନା ଏହାଦ୍ୱାରା
ଆମେ ଜାଣିନେ ଯେ ଆମ ଭିତରେ କାହାର କିଛି ରୋଗ ଅଛି ନା ନାହିଁ। ଯେମିତି ମୁଁ ଉଦାହରଣ ଦେଇ କହିବି, ଇଟାଲୀର ଗୋଟେ ଷ୍ଟୁଡେଣ୍ଟ ଯିଏକି 2 ମାର୍ଚ୍ଚରେ ଆସିଛନ୍ତି, ଏସ୍ସିବିରେ ଆଡ଼ମିସନ୍ ହୋଇଛନ୍ତି, ଅବଜର୍ଭେସନ୍ରେ ଅଛନ୍ତି। ସିଏ ଓଡ଼ିଆ ପିଲା, ଇଟାଲୀରେ ପଢ଼ୁଥିଲେ, କିନ୍ତୁ ବର୍ତ୍ତମାନ ଥଣ୍ଡା କାଶ କଫ ହୋଇକି ଆସିଛନ୍ତି। ସିଏ ଯେତେବେଳେ ଆମର ଅବଜର୍ଭେସନ୍ରେ ନଥିଲେ, ସିଏ ତାଙ୍କ ପରିବାର ସାଥିରେ ସମାଜରେ ମାର୍କେଟରେ ବୁଲୁଥିବେ, ତ ଆମେ ଜାଣିନେ ଏ ଭିତରୁ କିଏ ପଜିଟିଭ କିଏ ନେଗେଟିଭ। ଯେତେବେଳେ ଆମ ନଜରକୁ ଆସୁଛି, ଆମେ ତାଙ୍କୁ ଟେଷ୍ଟ କରୁଛେ, ଆଇସୋଲେସନ୍ କରୁଛେ ବା ଅବଜର୍ଭେସନ୍ କରୁଛେ। ତେଣୁ ଏଭଳି ୟୁନିଭର୍ସାଲ୍ ପ୍ରିକସନ୍ ଆମେ ଯାହାକୁ କହିଥାଉ, ଯେ ସମସ୍ତେ ଯେଉଁମାନଙ୍କର ଥଣ୍ଡା କାଶ ଅଛି, ଛିଙ୍କ ଅଛି ବା ଗଳା ଦରଦ ଅଛି ବା ଜ୍ୱର ଅଛି, ସେମାନଙ୍କୁ ଆମେ ଭାବିବା ସେମାନେ କରୋନା ଆକ୍ରାନ୍ତ ହୋଇଥାଇ ପାରନ୍ତି। ସେଇଆ ଭାବି ଯଦି ଆମେ ପ୍ରିକସନ୍ ନେବା, ହୁଏତ ଆମେ ଏଇ ମହାମାରୀକୁ ଆମ ଦେଶରେ ରୋକିପାରିବା। ଆମର ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗ ଓ ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଷ୍ଟେପ୍ ନେଇକି ଅନେକ ଆଗରୁ, ଯେତେବେଳେ ଗୋଟିଏ ବି କେସ୍ ନାହିଁ, ଯେତେବେଳେ ଗୋଟିଏ ବି ଡେଥ୍ ନାହିଁ, ଅନେକ ଆଗରୁ ଏହାକୁ ଗୋଟେ ବିପତ୍ତି ଘୋଷଣା କରିଛନ୍ତି ଓ ସମସ୍ତଙ୍କୁ ସତର୍କ କରିଦେଇଛନ୍ତି। ତେଣୁ ଏଇ ଯେଉଁ 1 ରୁ 2 ମୁଁ କହୁଥିଲି, ଏହି ରୋଗ ସାହାଯ୍ୟରେ ବା ଦେଶରେ ଯେମିତି 3 ରୁ 4କୁ ନ ଆସିପାରେ, ତା ଉପରେ ଆମେ ଫୋକସ୍ କରିବା ଦରକାର, ଯେମିତିକି ଆମେ ସମସ୍ତେ ନିରାପଦ ରହିବା ଓ ରୋଗ ଅନ୍ୟମାନଙ୍କୁ ସଂକ୍ରମଣ କରିପାରିବା। ତେବେ ଡକ୍ଟର ପଣ୍ଡା, ଯେମିତି ଆପଣ କହୁଛନ୍ତି ଯେ 1 ରୁ ଯେତେବେଳେ ଏବେ ଏହି ଭୂତାଣୁ ଏବେ 2କୁ ଆସିସାରିଛି, ଏବଂ ଏହାରି ଭିତରେ ଯେଉଁ ସୂଚନା ରହୁଛି ଯେ 30 ଦିନର ସମୟ ଲାଗିଥାଏ 2 ରୁ 3କୁ ଆସିବା ପାଇଁ, ତ ଏସବୁ ଭିତରେ ମୁକାବିଲା କରିବା କେତେ କଷ୍ଟ ହେବ ସରକାରକୁ, କାରଣ 2 ରୁ 3କୁ ଆସିବା ପାଇଁ କେବଳ 30 ଦିନର ସମୟ ଆବଶ୍ୟକ ରହୁଛି। ଗୋଟିଏ ମାସ ଭିତରେ ଏଇ ଯେଉଁ ପରିବାର ବା କ୍ଲୋଜ୍ ଲୋକଙ୍କୁ ଇନଫେକ୍ସନ୍ରୁ ଆରମ୍ଭ କରି ଏହା ପୁରା ବାୟୁମଣ୍ଡଳରେ ଓ ଅନ୍ୟମାନଙ୍କୁ ବ୍ୟାପି ଯାଇଥାଏ, ଯେଉଁଟାକି 3। ତେଣୁ ଆମର ଯେଉଁ ଏଇ ପ୍ରସ୍ତୁତି, ଆମେ ଲୋକମାନଙ୍କୁ ଗୋଟେ ଜାଗାରେ ଜମା ହେବା ପାଇଁ ପ୍ରିଭେଣ୍ଟ କରୁଛେ, ସ୍କୁଲ କଲେଜ ଅଫିସ ମଲ୍ କନଫରେନ୍ସ ପ୍ଲେସେସ୍ ଅଫ୍ ପବ୍ଲିକ ଗ୍ୟାଦରିଂ ରିଲିଜିୟସ୍ ମିଟିଂ ସବୁ କ୍ୟାନସେଲ୍ କରୁଛେ। ଏହି ଯଦି 30 ଦିନ ଭିତରେ ସକ୍ସେସଫୁଲି ଆମେ ୟାକୁ ଇମ୍ପ୍ଲିମେଣ୍ଟ କରିପାରିଲେ, ତାହେଲେ ନିଶ୍ଚିତ ଭାବରେ ଆମେ 2 ରୁ 1କୁ ପୁଣି ଫେରିଯିବା ଆଉ 1ରୁ 0କୁ ଫେରିଯିବା, ଆମେ ଆଉ 3-4କୁ ଯିବା ନାହିଁ। ଆମର ବର୍ତ୍ତମାନ ଏମ୍ ଅଛି କେମିତି ଏହି 2 ରୁ ଆମେ 1କୁ ଆଉ 1ରୁ 0କୁ ଆସିବା, 2 ରୁ 3କୁ ଆଉ 4କୁ ଯିବା ନାହିଁ। ଆଉ ମୁଁ ନିଶ୍ଚିତ ଏହିସବୁ ପଦକ୍ଷେପ ଯେଉଁ ସରକାର ଆରମ୍ଭ କରିଛନ୍ତି, ଯଦି ଆମେ ସେଥିରେ ସହଯୋଗ କରୁ, କାହିଁକିନା ଆମେ ଯଦି ଲୁଚି ଗ୍ୟାଦରିଂ କରିବା, ଯେମିତିକି ଆମେ ଦେଖୁଛେ କିଛି ସିନେମା ହଲ୍ ଏଯାଏଁ ବନ୍ଦ କରିନାହାନ୍ତି, କିଛି ମିଟିଂ ଏଯାଏଁ ଚାଲିଛି, କିଛି ବାହାଘର ରିସେପ୍ସନ୍ ସେମାନେ ଅଥରିଟିକୁ ଇନଫର୍ମେସନ୍ ଦେଉନାହାନ୍ତି, କିଛି ମଲ୍ ସେମାନେ ଏବେ ବି ତାଙ୍କର ପବ୍ଲିସିଟି ଚଲେଇଛନ୍ତି, କିନ୍ତୁ ଆମେ ବି ସତର୍କ ହୋଇଯିବା ଦରକାର, କାହିଁକିନା କେବଳ ଏହା ସରକାରର ଦାୟିତ୍ୱ ନୁହେଁ, ଜନସାଧାରଣଙ୍କ ଦାୟିତ୍ୱ, ସାମାଜିକ ଦାୟିତ୍ୱ, ଯେ ଏହି ରୋଗ ଆମ ଦେଶକୁ ଆକ୍ରାନ୍ତ ନ କରୁ। ନିଜେ କେମିତି ସଚେତନ ହେବା ତାହା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା ଡକ୍ଟର ପଣ୍ଡା, କାରଣ ରାଜ୍ୟ ସରକାର କେବଳ ପଦକ୍ଷେପ ନେଉଛନ୍ତି ବା ସରକାରୀ ସ୍ତରରେ ଅଧିକାରୀମାନେ ଏହାକୁ ଯାଞ୍ଚ କରୁଛନ୍ତି, ତଦାରଖ କରୁଛନ୍ତି, କିନ୍ତୁ ଘରେ ବା ନିଜ ଘରେ ନିଜ ପରିବାର ଲୋକଙ୍କ ପାଖରେ, ନିଜର ବନ୍ଧୁ ପରିଜନଙ୍କ ପାଖରେ ଆମେ କେମିତି ସଚେତନ ରହିବା, ଏହା ହୁଏତ ଆମ ଭଳି ଜନସାଧାରଣଙ୍କ ଦାୟିତ୍ୱ। ଡକ୍ଟର ପଣ୍ଡା, ଏହାରି ଭିତରେ ଯଦି ଆମେ ଦେଖିବା, ଯେଉଁ ବିଷୟରେ ଆମେ ଆଲୋଚନା କରୁଥିଲୁ ଯେ 2 ରୁ 3କୁ ଆସିବା ପାଇଁ ଯେଉଁ 30 ଦିନର ସମୟ ଲାଗିଥାଏ, ଡକ୍ଟର ମହାପାତ୍ର ଆପଣଙ୍କର ମତାମତ କ'ଣ ରହିବ, 2 ରୁ 3 30 ଦିନର ସମୟ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି ଏହାକୁ ରୋକିବା? ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜ ରହିବ, କାରଣ ଏଇ ପିରିୟଡ଼ଟା ହେଉଛି ସବୁଥିରୁ ଗୁରୁତ୍ୱପୂର୍ଣ୍ଣ। କାରଣ ଯଦି ଆମେ ଏଇ 2ରେ ଆମର ଦେଶରେ ଆମ ଲୋକମାନଙ୍କୁ ନିରାପତ୍ତା ଦେଇପାରିବା, ତାଙ୍କୁ ସୁରକ୍ଷା ଦେଇପାରିବା, ତାହେଲେ ଆମେ ସେଇ 2ରେ ରହିଯିବା ଆଉ 3କୁ ଯିବାନି। ତା ମାନେ ବର୍ତ୍ତମାନ ହିଁ ଆମର ଦେଶ ପାଇଁ ଗୋଟେ ସଙ୍କଟାପନ୍ନ ସମୟ, କାରଣ ଏହି ସମୟରେ ଯଦି ଆମେମାନେ ସମସ୍ତେ ଲୋକମାନେ, ସରକାର, ପରିବାର ଆଉ ସବୁ ସାମାଜିକ ନାଗରିକ ସମସ୍ତେ ବୁଝନ୍ତି, ତାଙ୍କର ଦାୟିତ୍ୱ ବୁଝନ୍ତି ଆଉ ଦାୟିତ୍ୱଟା ସୁଚାରୁ ରୂପେ ତୁଲାନ୍ତି, ତାହେଲେ ଆମକୁ 2ରେ ରହିବାକୁ ଦେବା ଆଉ 3କୁ ଯିବାନି। ତେଣୁ ବର୍ତ୍ତମାନ ହେଉଛି ଆମ ଦେଶ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ 2ରେ ରହିବା ପାଇଁ ଆମ ସମସ୍ତଙ୍କର ସହଯୋଗତା, କୋଅପରେସନ୍ ଆଉ ମାନସିକତା, ଆଟିଚ୍ୟୁଡ଼୍, ଯେ ଆମେ ନାହିଁ ଆମେ କରିବୁ, କ'ଣ ଅସୁବିଧା ଅଛି ଦେଖିବା। ଗୋଟେ ବେଳେବେଳେ କ'ଣ ଲାଗେ, ଆମକୁ ଲାଗେ ଯେ ଆମର ସବୁ ଗୋଟେ ବେଶୀ ହାଇପ୍ ହେଇଯାଉଛି, ଏତେ କିଛି ବ୍ୟସ୍ତ ହେବାର ନାହିଁ, ସବୁ ଠିକ୍ ଅଛି। ଆମର କହିବା କଥା ହେଲେ ଆମେ ଡରିବାନି,
ଆମେ ହାଇପ୍ କରିବାନି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଏହାର ଗୁରୁତ୍ୱଟା ବୁଝିବା ଦରକାର ଯେ ଆମେ ଟିକେ ଯଦି କେୟାରଲେସ୍ ହେଇଯିବା ତାହେଲେ ଆମେ ଏଇ ସେକେଣ୍ଡ ଷ୍ଟେଜକୁ ସେକେଣ୍ଡ ଥାର୍ଡ ଷ୍ଟେଜକୁ ଯିବା ପାଇଁ ଆମେ କରିବା। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା, ଆମ ସମାଜରେ ସମସ୍ତ ଲୋକ ଚେଷ୍ଟା କରିବେ ଆମେ ଷ୍ଟେଜ ଟୁରେ ରହିବା ଆଉ ଷ୍ଟେଜ ଥ୍ରୀ କେମିତି ନଯିବା। ତେଣୁ ସମସ୍ତଙ୍କର କୋପରେସନ ଦରକାର ଆଉ ସରକାର ସବୁ ପ୍ରକାର ଷ୍ଟେପ୍ ନେଇଛନ୍ତି। ତେଣୁ ସରକାରଙ୍କ ତରଫରୁ ତ କିଛି ଆଉ ବେଶୀ କରିବାର ନାହିଁ, ବର୍ତ୍ତମାନ ବଲ୍ ଇଜ୍ ଲାଇଙ୍ଗ ଅନ୍ ଦ କୋର୍ଟ ଅଫ୍ ଦ ପିପୁଲ। ତେଣୁ ଆମ ସବୁ ଲୋକମାନଙ୍କ କୋପରେସନ ଦରକାର, ଜନତାର କୋପରେ ଦରକାର, ନାଗରିକମାନଙ୍କ କୋପରେ ଦରକାର, କାରଣ ସେମାନେ ହିଁ ଆଫେକ୍ଟ ହେବେ। ତେଣୁ ଆମେମାନେ ଆମମାନଙ୍କର ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଭୂମିକାକୁ ମଧ୍ୟ ନିଭାଇବା ଦରକାର। ଡକ୍ଟର ମହାପାତ୍ର, ଏହାରି ଭିତରେ ଆମେ ଅନେକ ଦିନ ଧରି ଆଲୋଚନା କରୁଛେ, ଯଦି ଆମେ ସ୍ୱଚ୍ଛ ରହିବା, ପରିଷ୍କାର ପରିଚ୍ଛନ୍ନ ରହିବା, ହାତ ସବୁବେଳେ ଧୋଇବା, ତାହେଲେ ହୁଏତ ଏହି ସଂକ୍ରମଣ ବ୍ୟାପିବାର ସମ୍ଭାବନା ଖୁବ୍ କମ୍। ତେବେ ପ୍ରକୃତରେ ଆପଣ ମଧ୍ୟ ଏଭଳି କିଛି ମତାମତ ରଖିବେ କି ଜନସାଧାରଣମାନଙ୍କ ପାଇଁ, ଯେଉଁମାନେ ଆମର ଏହି ଆଲୋଚନାକୁ ଆଜି ଦେଖୁଛନ୍ତି? ନିଶ୍ଚୟ ଆମେ ବାରମ୍ବାର ହାତ ଧୋଇବା, ଆମେ କେମିତି ପରିମଳକୁ ଆମ ଘର ଚାରିପାଖରେ ଥିବା ସମସ୍ତଙ୍କୁ ସ୍ୱଚ୍ଛ ରଖିବା, ଅଳିଆ ଆବର୍ଜନା ରଖିବାନି, ସେଠି କୌଣସି ପ୍ରକାର ମାଛି ମଶା କିମ୍ବା ଦୁର୍ଗନ୍ଧ ଆସିବନି। ତେଣୁ ସ୍ୱଚ୍ଛତା ତ ସବୁବେଳେ ହେଉଛି ଗୋଟେ ବଡ଼ ମହତ୍ତ୍ୱପୂର୍ଣ୍ଣ କଥା, କିନ୍ତୁ ଆଜିର ପରିସ୍ଥିତିରେ ତା'ର ଗୁରୁତ୍ୱ ଆଉ ତା'ର ମହତ୍ତ୍ୱ ଆହୁରି ଅଧିକା ବଢ଼ିଯାଇଛି। କାରଣ ଗୋଟେ ବିଶ୍ୱ ଗୋଟେ ସମ୍ପଦାପନ୍ନ ସମୟରେ ରହିଛି, ଯେଉଁଠି ଆମେମାନେ ଗୋଟେ ମହାମାରୀରେ ଆକ୍ରାନ୍ତ ହୋଇଛେ। ତେଣୁ ଆମକୁ ବୁଝିବା ଦରକାର ଯେ ଆମମାନଙ୍କର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ଆମେ ଆମ ଘରର, ଆମ ପରିବେଶର, ଆମ ସମାଜର, ଆମ ସହରର ପରିବେଶକୁ, ପରିମଳକୁ ସ୍ୱଚ୍ଛ ରଖିବା, ଏଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କାମ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଏବଂ ସମସ୍ତେ ବେଶ ଯତ୍ନବାନ ହେବାର ମଧ୍ୟ ଆବଶ୍ୟକତା ରହିଛି, ସ୍ୱଚ୍ଛ ରହିବାର ଆବଶ୍ୟକତା ରହିଛି। ଡକ୍ଟର ପଣ୍ଡା, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ କେବଳ ନିଜେ ସ୍ୱଚ୍ଛ ରହିଲେ, ନିଜର ଆଖପାଖ ପରିବେଶକୁ ସ୍ୱଚ୍ଛ ରଖିଲେ କ'ଣ ଆମେ ପ୍ରକୃତରେ ଏହି ସଂକ୍ରମଣକୁ ମୁକାବିଲା କରିପାରିବା ବା ସଂକ୍ରମଣକୁ ରୋକିବାରେ ଏହା ସହାୟକ ହୋଇପାରିବ କି? ଦେଖନ୍ତୁ, ବ୍ୟକ୍ତିଗତ କ୍ଷେତ୍ରରେ ମୁଁ ତିନୋଟି ଜିନିଷକୁ ପ୍ରାଧାନ୍ୟ ଦେବି। ପ୍ରଥମ ଜିନିଷ ହେଲା ଆମର କଫ୍ ଏଟିକେଟ୍ସ। କଫ୍ ଏଟିକେଟ୍ସ କୁହାଯାଏ କେତେବେଳେ, ଯେତେବେଳେ ଜଣଙ୍କୁ ଥଣ୍ଡା ହୋଇଛି, କାଶ ହୋଇଛି ବା ଛିଙ୍କ ହେଉଛି ବା ସାଧାରଣତଃ ଇନଫ୍ଲୁଏଞ୍ଜାରେ ଆକ୍ରାନ୍ତ ହୋଇଛନ୍ତି, ସେମାନେ ନିହାତି ଭାବରେ କିଛି ଗୋଟେ ବେରିୟର୍ ବା ଅବଷ୍ଟ୍ରକ୍ସନ୍ ୟୁଜ୍ କରିବା କଥା, ଯେମିତିକି ଗୋଟେ ଟିସ୍ୟୁ ପେପର୍ ହେଲା କି ରୁମାଲ୍ ହେଲା କି ଗୋଟେ ପିସ୍ ଅଫ୍ କ୍ଲଥ୍ ହେଲା ବା ମାସ୍କ ହେଲା, ସେମାନେ ବ୍ୟବହାର କଲେ ସେଇ ଯେଉଁ ଭୂତାଣୁ ତାଙ୍କ କାଶରେ ଛିଙ୍କରେ କଥା କହିଲା ବେଳେ ନାକରୁ ପାଟିରୁ ଅନ୍ୟମାନଙ୍କୁ ବ୍ୟାପି ପାରିବନି। ଏହା ଇଣ୍ଟରନ୍ୟାସନାଲି ରେକମେଣ୍ଡେଡ୍, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ କହୁ, କିନ୍ତୁ ଦୁଃଖର କଥା ଆମେମାନେ ତାହା ପ୍ରାକ୍ଟିକାଲ ଲାଇଫ୍ରେ କରିପାରୁନା। ଅନେକ ଏମିତି ଅଛନ୍ତି ବହୁତ ଜୋର ପାଟି କରିକି ଛିଙ୍କନ୍ତି, କାଶନ୍ତି, କିନ୍ତୁ ସେମାନେ କିଛି ପାଟି ଆଗରେ ବା ନାକ ଆଗରେ କିଛି ବେରିୟର୍ ଦିଅନ୍ତିନି ବା କିଛି ଅବଷ୍ଟ୍ରକ୍ସନ୍ ଦିଅନ୍ତିନି। ଅବଷ୍ଟ୍ରକ୍ସନ୍ ଦେଲେ ଆପଣଙ୍କର କିଛି କ୍ଷତି ହେବନି, କିନ୍ତୁ ସେହି ଭୂତାଣୁ ପରିବେଶକୁ ଯିବନି। ଆମେ ଇଲେକ୍ଟ୍ରୋନିକ୍ ରେକର୍ଡିଂ ଦ୍ୱାରା ଦେଖିଛୁ ଲକ୍ଷ ଲକ୍ଷ କୋଟି କୋଟି ଭୂତାଣୁ ଏମିତି କାଶ, ଛିଙ୍କ ଓ ନିଶ୍ୱାସ ପ୍ରଶ୍ୱାସରେ ପରିବେଶକୁ ନିର୍ଗତ ହୋଇଥାନ୍ତି। ତାହା ହେଲା ଆମର ପ୍ରଥମ ପ୍ରିକସନ୍। ସେକେଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ପ୍ରିକସନ୍ ହେଲା ହ୍ୟାଣ୍ଡ ୱାଶ୍। ହ୍ୟାଣ୍ଡ ୱାଶ୍ କ'ଣ, ଆମେ ଯେତେବେଳେ ପଢ଼ୁଛେ, କାମ କରୁଛେ, ବଜାର ଯାଉଛେ, ଖାଉଛେ, ଇଣ୍ଟରାକ୍ଟ କରୁଛେ, ତାହେଲେ ଟାଇମ୍ କୁ ଟାଇମ୍ ଆମେ ଅନ୍ୟମାନଙ୍କ ସାଥିରେ ହାତ ମିଳାଇଥାଉ, ଅନ୍ୟ ସବୁ ବସ୍ତୁକୁ ହାତରେ ଟଚ୍ କରିଥାଉ। ତେଣୁ ଯଦି ମଝି ମଝିରେ ଆପଣ ଟିକେ ଏସେପ୍ଟିକ୍ ସଲ୍ୟୁସନ୍ରେ ହାତକୁ ସଫା କରିଦେଲେ ବା ସାବୁନ ଲଗାଇକି ହାତକୁ ସଫା କରିଦେଲେ, ତାହେଲେ ଏଇ ଯେଉଁ କଣ୍ଟାକ୍ଟରେ ଆସିବା ଦ୍ୱାରା ଫୋମାଇଟ୍ ବା ଭାଇରସ୍ ଆମ ହାତରେ ଆସିଲା, ତାହା ଆମ ହାତରୁ ଅନ୍ୟ ଜାଗାକୁ, ଆମ ମୁହଁକୁ, ଆମ ରିଲେସନ୍ମାନଙ୍କ ପାଖକୁ, ଆମର ପେନ୍, ମୋବାଇଲ୍, ବୁକ୍କୁ ଟ୍ରାନ୍ସମିଟ୍ ହେବନି। ଏହା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆମେ ଜାଣୁନା ଯେ ଅଜାଣତରେ ଆମେ ଏହି ଭୂତାଣୁକୁ ହାତକୁ ଆଣୁଛେ ଓ ହାତରୁ ଅନ୍ୟ ପଦାର୍ଥ ଦ୍ୱାରା ଅନ୍ୟମାନଙ୍କୁ ଟ୍ରାନ୍ସମିଟ୍ କରୁଛେ। ପୂର୍ବରୁ ତ ଆଲକୋହଲିକ୍ ଇନ୍ଷ୍ଟାଣ୍ଟ ହ୍ୟାଣ୍ଡ ସାନିଟାଇଜର୍ ନଥିଲା, କିନ୍ତୁ ସାବୁନ ପାଣିରେ ଆମେ ବାରମ୍ବାର ହାତ ଧୋଉଥିଲୁ, ହସ୍ପିଟାଲରେ ବି ଧୋଉଥିଲୁ, ୱାର୍ଡ଼ରେ ବି ଧୋଉଥିଲୁ ଆଉ ସମସ୍ତଙ୍କୁ ରେକମେଣ୍ଡ କରୁଥିଲୁ। ସେଇ ସେମ୍ ଜିନିଷ କରାଯାଇପାରେ, କାହିଁକିନା ବର୍ତ୍ତମାନ ସାନିଟାଇଜର୍ର ଗୋଟେ ଅଭାବ ଦେଖାଗଲାଣି ମାର୍କେଟ୍ରେ। ମାସ୍କ ଆଉ ସାନିଟାଇଜେସନ୍ ବିଷୟରେ ମୁଁ ଗୋଟେ କଥା କହିବି,
ସମସ୍ତେ ମାସ୍କ ପିନ୍ଧିବାର କିଛି ଆବଶ୍ୟକତା ନାହିଁ। ମୁଁ ଯାହା କଫ୍ ଏଟିକେଟ୍ ବିଷୟରେ କହିଲି ଯେ ଯେଉଁମାନଙ୍କୁ ଥଣ୍ଡା ହୋଇଛି, କାଶ ହୋଇଛି, ଛିଙ୍କ ହୋଇଛି, ଯେକୌଣସି କାରଣରୁ ସେମାନେ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ଏହା କରୋନା ହୋଇପାରେ ନ ହୋଇପାରେ, ସ୍ୱାଇନ୍ ଫ୍ଲୁ ହୋଇପାରେ ନ ହୋଇପାରେ, କିମ୍ବା ଅନ୍ୟ ଇନଫ୍ଲୁଏଞ୍ଜା ଭୂତାଣୁ ହୋଇପାରେ, ସେହି ସ୍ଥଳରେ ସେମାନେ ମାସ୍କ ପିନ୍ଧିବା ଦରକାର। ଗୋଟେ ସର୍ଜିକାଲ୍ ମାସ୍କ କାମ ଦେବ, କିନ୍ତୁ ମାସ୍କ ଯଦି ନାହିଁ ଗୋଟେ ରୁମାଲ ବା କପଡ଼ା ବି କାମ ଦେବ। ଆପଣ ମାସ୍କ ପାଇଁ ପ୍ୟାନିକ୍ ହୁଅନ୍ତୁନି। ଏବେ ବର୍ତ୍ତମାନ ଅନଲାଇନ୍ ହେଉ, ମାର୍କେଟରେ ହେଉ, 10 ଗୁଣ, 20 ଗୁଣ, 50 ଗୁଣ, 100 ଗୁଣ ଦାମରେ ମାସ୍କ ବିକ୍ରି ହେଉଛି ଓ ମାସ୍କ ବ୍ୟବହାର ପାଇଁ ନାହିଁ। ପ୍ରତ୍ୟେକ ଦିନ ହଜାର ହଜାର ଲକ୍ଷ ଲକ୍ଷ ଲୋକ ମାସ୍କ ଖୋଜୁଛନ୍ତି। ଏହା ଗୋଟେ ପ୍ୟାନିକ୍ ସିଚୁଏସନ୍, ଯେଉଁଟାକି ଆମର ସ୍ୱାଇନ୍ ଫ୍ଲୁ ବେଳେ ଭ୍ୟାକ୍ସିନ୍ ପାଇଁ ହୋଇଥିଲା ଆମେ ଜାଣିଛୁ, କିନ୍ତୁ ଏହା ବିଲକୁଲ ଉଚିତ ନୁହେଁ। ମାସ୍କ ଦୁଇଟା କାଟେଗୋରୀ ଲୋକଙ୍କ ପାଇଁ ଦରକାର। ପ୍ରଥମତଃ ଯେଉଁମାନଙ୍କୁ ଥଣ୍ଡା ହୋଇଛି, ଦ୍ୱିତୀୟତଃ ଯେଉଁମାନେ କେୟାର ଗିଭର୍ସ, ଡାକ୍ତର, ସିଷ୍ଟର, ପାରାମେଡ଼ିକାଲ, ଯେଉଁମାନେ କି କ୍ଲାସ୍ 4 ଏମ୍ପ୍ଲୟି ହସ୍ପିଟାଲରେ କାମ କରୁଛନ୍ତି, ଅକ୍ସିଜେନ୍ ନେଉଛନ୍ତି, ଔଷଧ ନେଉଛନ୍ତି, ସେମାନେ ଯେହେତୁ ସବୁ ରୋଗୀ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କୁ N95 ମାସ୍କ ଦରକାର। ଆଉ ଯେଉଁମାନଙ୍କୁ ଥଣ୍ଡା ହୋଇଛି ସେମାନେ ସର୍ଜିକାଲ୍ ମାସ୍କ ବ୍ୟବହାର କରିବା ଦରକାର। ଏଇ ମେସେଜ୍ କ୍ଲିଅରଲି ସମସ୍ତଙ୍କୁ ଯିବା ଦରକାର ଯେ ସମସ୍ତେ ମାସ୍କ ପିନ୍ଧିବାର କୌଣସି ଆବଶ୍ୟକତା ନାହିଁ। ତୃତୀୟ ଜିନିଷ ମୁଁ କହିବି, ଆଇସୋଲେସନ୍। ଯଦି ଜଣକୁ ଥଣ୍ଡା ହୋଇଛି, କାଶ ହୋଇଛି, ବା ଇନଫେକ୍ସନ୍ର ସନ୍ଦେହ ରହୁଛି, ଜଣେ ଯେମିତି ଚାଇନାରୁ ଆସିଛନ୍ତି, ମାଲେସିଆରୁ ଆସିଛନ୍ତି, କୋରିଆରୁ ଆସିଛନ୍ତି, ଜାପାନରୁ ଆସିଛନ୍ତି, ଆମକୁ ସନ୍ଦେହ ହେଉଛି ଯେ ତାଙ୍କ ପାଖରେ କରୋନା ଥାଇପାରେ, ନିହାତି ଭାବରେ ସେମାନେ ନିକଟସ୍ଥ ଡାକ୍ତରଖାନାକୁ ଯିବେ। ସେମାନେ ପାଖ ଘର ପରିବେଶରେ, ସମାଜରେ, ମାର୍କେଟରେ ନିର୍ଦ୍ୱନ୍ଦରେ ବୁଲୁଛନ୍ତି, ସେହା ସଠିକ୍ ନୁହେଁ। ଏଥିରେ ଗୋଟେ ଦେଶ ପାଇଁ ବିପଦ, ମାନେ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି ଆମେ କହିପାରିବା। ଡକ୍ଟର ପଣ୍ଡା, ଯେଉଁମାନେ ହୁଏତ ଯେଉଁମାନଙ୍କୁ ଥଣ୍ଡା ରହିଛି କିମ୍ବା କଫ ରହିଛି, କାଶ ହେଉଛି, ସେମାନେ ନିଜେ ଏଥିପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି। ନିଜେ ହୁଏତ ମାସ୍କ ବ୍ୟବହାର କରିପାରନ୍ତି ବା ଡାକ୍ତରଙ୍କର ପରାମର୍ଶ ମଧ୍ୟ ନେଇପାରନ୍ତି। କିନ୍ତୁ ଡକ୍ଟର ମହାପାତ୍ର, କରୋନା ସଂକ୍ରମଣକୁ ରୋକିବା ପାଇଁ କୌଣସି ପ୍ରକାର ଖାଦ୍ୟ କଟକଣା ରହୁଛି କି? ଦେଖନ୍ତୁ, ଆଜି ଯାଏ ତ ଆମେ କହୁଛେ ଖାଇବାରେ କିଛି କଟକଣା ନାହିଁ, କାରଣ ଯାହା ଆମେ ୟୁହାନରୁ ଜାଣିଲୁ, ସେମାନେ ମାଂସ ଜାତୀୟ ଖାଦ୍ୟ କିମ୍ବା ବାଦୁଡ଼ି ଜାତୀୟ ଖାଦ୍ୟ କିମ୍ବା ସାପର ମାଂସ ଖାଇକରି ହେଇଥିଲା। କିନ୍ତୁ ମୋର ବିଚାରଧାରା, ମୁଁ ଚାହୁଁଛି ଆମର ଇଣ୍ଡିଆରେ ଯେମିତି ଆମର ଖାଦ୍ୟ ଅଛି, ସେ ଖାଦ୍ୟରେ କୌଣସି ପ୍ରକାରର କିଛି ନାହିଁ ଯାହାଦ୍ୱାରା ଆମେ କରୋନା ଦ୍ୱାରା ଆକ୍ରମିତ ହୋଇପାରିବା। କରୋନା ଭାଇରସର ଆକ୍ରମଣର ପ୍ରଥମ କାରଣ ହେଲା, ଆମ ପାଖରେ କୌଣସି ଯଦି ରୋଗୀ ଥିବ, ସେଇ ରୋଗୀଠୁ ଆମର ନିଶ୍ୱାସ ତଳରେ, କାଶ କଫ ତଳରେ ଯେଉଁ ଡ୍ରପଲେଟ୍ ଇନଫେକ୍ସନ୍ ଆସେ, ତାଦ୍ୱାରା ଆମେ ଆଫେକ୍ଟ ହୋଇପାରିବା। କିମ୍ବା କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ଲୋକ ଯଦି କିଛି ଜିନିଷ ପଦାର୍ଥ ବ୍ୟବହାର କରୁଛି, ଯଦି ତାକୁ ଆମେ ବ୍ୟବହାର କରିବା, ତାଦ୍ୱାରା ମଧ୍ୟ ଆକ୍ରାନ୍ତ ହୋଇପାରିବା। ତେଣୁ ଯେଉଁମାନେ ହସ୍ପିଟାଲରେ ଆଡ଼ମିଟ୍ ହେଉଛନ୍ତି, ତାଙ୍କ ପାଇଁ ଯେତିକି ସଜାଗ ହେବା କଥା, ଯେଉଁମାନେ ଘରେ ରହୁଛନ୍ତି କିମ୍ବା ମାର୍କେଟ ବାହାରକୁ ଯାଉଛନ୍ତି, ସେମାନେ ସଜାଗ ହେବା ଦରକାର। କାରଣ କେଉଁମାନେ ସବ୍ କ୍ଲିନିକାଲ୍ ଷ୍ଟେଟ୍ରେ ଅଛନ୍ତି, କେଉଁମାନେ ଇନକ୍ୟୁବେସନ୍ ପିରିୟଡ଼ ଅଛନ୍ତି ଆମେ ଜାଣିନେ। ଯେମିତି ଡକ୍ଟର ପଣ୍ଡା କହିଲେ, ଆମର ୟୁନିଭର୍ସାଲ୍ ପ୍ରିକସନ୍ ହେଲା, ଆମେ ଯେତେବେଳେ ବାହାରେ ଯାଉଛେ ଆମେ ଦେଖିବା ଯେ ହୁଏତ ଆମର ପାଖରେ ଯେଉଁ ଲୋକ ଠିଆ ହେଇଛି, ସେ କ'ଣ ଆକ୍ରାନ୍ତ ହୋଇଛି କି? ତା'ର ହୁଏତ କାଶ କଫ ନଥାଇପାରେ, ଜ୍ୱର ନଥାଇପାରେ, ସେ ହୁଏତ ଇନକ୍ୟୁବେସନ୍ ପିରିୟଡ଼ରେ ଥାଇପାରେ। କାରଣ ଆମେ ଜାଣିଛେ ଗୋଟିଏ ଲୋକ ଭିତରକୁ ଭୂତାଣୁ ଗଲେ କିମ୍ବା ଭାଇରସ୍ ଗଲେ, ତା'ର ସିମ୍ପଟମ୍ସ ଆସିବା ପାଇଁ 2-14 ଦିନ ଲାଗିଥାଏ। ତେଣୁ ଯଦି ସେଇ ଯଦି 14 ଦିନ ହୋଇନଥିବ, ତାହେଲେ ତ ତା'ର ସିମ୍ପଟମ୍ସ ନଥିବ, ସେ ଗୋଟେ କ୍ୟାରିୟର୍ ଭଳିଆ ବ୍ୟବହାର କରିବ। ତେଣୁ ଆମେ ସତର୍କତା ରହିବା, କିନ୍ତୁ ଡରିବାନି, ସେଇଥିପାଇଁ ଆମେ ପ୍ୟାନିକ୍ ହେବାନି। ସବୁ ଷ୍ଟେପ୍ସ ଆକର୍ଡିଂ ଟୁ ଦ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆର୍ ଆଡ଼ଭାଇଜରି ଆସୁଛି ଆମର ବାରମ୍ବାର, ଡୁ ଆଣ୍ଡ ଡୋଣ୍ଟ ଡୁ, କ'ଣ କରିବା କ'ଣ କରିବାନି। ଆମେ ସବୁ ନ୍ୟୁଜ୍ ପେପରରେ ସବୁଦିନ ଗଲା ମାସରେ ଦେଖୁଛେ ଯେ କ'ଣ ଆମ ପାଇଁ ଭଲ, କ'ଣଟା ଖରାପ, କ'ଣ କରିବା ଦରକାର, କ'ଣ ଆଭଏଡ଼ କରିବା ଦରକାର। ଏଇଗୁଡ଼ାକ ଷ୍ଟେପ୍ ଯେଉଁ ବାରମ୍ବାର ଆମର ସରକାରଙ୍କ ତରଫରୁ, ହସ୍ପିଟାଲ ତରଫରୁ, ଡକ୍ଟରମାନଙ୍କ ତରଫରୁ ପବ୍ଲିକ୍କୁ କୁହାଯାଉଛି, ସେଇଟା ଯଦି ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା, ତାହେଲେ ବହୁତ ଆମେ ଆମର ମହାମାରୀକୁ କଣ୍ଟ୍ରୋଲ କରି ଷ୍ଟେଜ୍ 2ରେ ରଖିପାରିବା। ତେଣୁ ମୁଁ ସବୁ ଜନସାଧାରଣଙ୍କୁ ମୋର ଗୋଟିଏ ଉପଦେଶ ହେବ, ଆମେ କ'ଣ କରିବା ଦରକାର ନ କରିବା ଦରକାର ଆମେ ତାକୁ ପଢ଼ିବା କି। କାରଣ ମୋତେ ବେଳେ ଲାଗେ ଆମ ଲୋକମାନେ ନ୍ୟୁଜ୍ ପେପରରୁ, ଲିଫ୍ଲେଟ୍ରୁ, ଆଡ଼ଭାଇଜରୁ ସବୁ ଜିନିଷ ପଢ଼ନ୍ତିନି, ସେମାନେ ଅଧା ପଢ଼ନ୍ତି, ଅଧା ଛାଡ଼ି ଦିଅନ୍ତି, ଦେଖିଲେ ମଧ୍ୟ ନ ଦେଖିଲା ଭଳିଆ ବ୍ୟବହାର କରନ୍ତି। ତେଣୁ ମୁଁ ଆମ ନାଗରିକମାନଙ୍କୁ ରିକ୍ୱେଷ୍ଟ କରିବି ଯେ ସେମାନେ ଭଲକରି ପଢ଼ନ୍ତୁ, ବୁଝନ୍ତୁ କ'ଣ କରିବା ଆମ ପାଇଁ, ଆମମାନଙ୍କ ପାଇଁ, ଆମ ଦେଶ ପାଇଁ, ଆମ ସମାଜ ପାଇଁ ବହୁତ ଉପାଦାୟ ହେବ। କାରଣ ଆମେ ଯଦି ଏଇ ଷ୍ଟେଜ୍ 2ରେ ଆମ ରୋଗଟାକୁ ପ୍ରତିରୋଧ କରିପାରିବା, ତାହେଲେ ଆମ ଦେଶକୁ, ଆମ ଲୋକମାନଙ୍କୁ ଆମେ ଷ୍ଟେଜ୍ 3ର ଯେଉଁ ଦୁର୍ଭାଗ୍ୟଜନକ ପରିସ୍ଥିତି ଉପୁଜିବ, ସେଥିରୁ ବଞ୍ଚାଇ ପାରିବା। ତେଣୁ ଆମେ ସମସ୍ତେ
ଭଲ ଭାବରେ ଭଲ ନାଗରିକ ଭାବରେ ଭଲ ମାନବିକତା ପଏଣ୍ଟରୁ ସବୁ ଚିନ୍ତା କରି ଏମିତି କାମ କରିବା ଯାହାଦ୍ୱାରା ଆମ ଦେଶରେ ଏଇ ଗୋଟେ ମହାମାରୀ ଆଉ ଅଧିକ ଆକ୍ରାନ୍ତ କରିବନି ଲୋକଙ୍କୁ, ଆମେ ଆମ ଲୋକଙ୍କୁ ବିପଦରୁ ବଞ୍ଚାଇ ପାରିବା। ତ ଆମେ ସିଧାସଳଖ କହିପାରିବା କି ଡକ୍ଟର ମହାପାତ୍ର ଯେ ଖାଦ୍ୟ ଉପରେ ଏହାକୁ ନେଇ କୌଣସି ପ୍ରକାର କଟକଣା ନାହିଁ? ନିଶ୍ଚୟ କହିପାରିବା ଖାଦ୍ୟ ଉପରେ କିଛି କଟକଣା ନାହିଁ। ମୁଁ ତ କହିବି ଯେଉଁମାନଙ୍କୁ କାଶ କଫ ହେଉଛି କି ଜ୍ୱର ହେଉଛି ସେମାନେ ଖାନା ଖାଆନ୍ତିନି, ସେହି ସମୟରେ ମୁଁ କହିବି ବେଶୀ ପାଣି ପିଇବା ଦରକାର, ସ୍ୱଚ୍ଛ ପାଣି ପିଇବା ଦରକାର, ପାଣିକୁ ବଏଲ କରିକି ପିଇବା ଦରକାର, କଣ୍ଟାମିନେସନ୍ ଆଭଏଡ଼ କରିବା ଦରକାର, ଆମେ ସୁଷମ ଖାଦ୍ୟ ଖାଇବା ଦରକାର। ଜ୍ୱର ବେଳେ ପାଣିର ଆବଶ୍ୟକତା ଅଛି, ବେଳେବେଳେ ଲୋକ ଭାବନ୍ତି ଜ୍ୱର କାଶ ହେଲେ ଆମେ କମ୍ ଖାଇବା, କିନ୍ତୁ ଶରୀରରେ ଜ୍ୱର ସମୟରେ ଜଳର ଆବଶ୍ୟକତା ବଢ଼ିଯାଇଥାଏ। ଆମେ କହୁ ଗୋଟିଏ ଡିଗ୍ରୀ ଟେମ୍ପରେଚର୍ ବଢ଼ିଲେ ଶରୀରରେ ଅଧ ଲିଟର ପାଣିର ଆବଶ୍ୟକତା ବଢ଼ିଯାଇଥାଏ। ତେଣୁ ଲୋକମାନଙ୍କୁ ମୁଁ କହିବି ଯାହାକୁ ମଧ୍ୟ ଅର୍ଡ଼ିନାରୀ ଜ୍ୱର ହେଉଛି ସେମାନେ ବି ଭାବନ୍ତୁ ଆମେ ପରିମଳ ବତରେ ବହୁମାତ୍ରାରେ ପାଣି ପିଇବା, ସୁଷମ ଖାଦ୍ୟ ଖାଇବା, ଗରିଷ୍ଠ ଖାଦ୍ୟ ଖାଇବାନି, ତେଲ ମସଲା ଖାଇବାନି, କିନ୍ତୁ ଖାଦ୍ୟ ଏମିତି ଖାଇବା ଯେଉଁ ଆମ ଶରୀରକୁ ତାକତ ଦେବ, ଆମକୁ ନ୍ୟୁଟ୍ରିସନ୍ ଦେବ, ଆଉ ଆମକୁ ଆମର ଇମ୍ୟୁନିଟି ବଢ଼େଇବାରେ ସାହାଯ୍ୟ କରିବ। ତେଣୁ ବେଳେବେଳେ ଆମେ ଏଗୁଡ଼ାକ ନଜର ଅନ୍ଦାଜ କରିଥାଏ, ଆମେ ଏମିତି ଖାଦ୍ୟ ଖାଉ ଯେଉଁଥିରେ ଆମର ଇମ୍ୟୁନ୍ ଷ୍ଟାଟସ୍ ବଢ଼ିବନି, ଆମେ ବହୁତ ତେଲ ମସଲା ଖାଇଦେଇଥାଉ, କମ୍ ମାତ୍ରାରେ ପାଣି ଖାଉ, ଗରିଷ୍ଠ ଖାନା ଥାଉ, ତେଣୁ ଏଇଗୁଡ଼ାକ ଆଭଏଡ଼ କରିବା ଦରକାର, ଏଇଗୁଡ଼ା ଆଭଏଡ଼ କରିବା ଦରକାର। ଡକ୍ଟର ପଣ୍ଡା, ଏହାର ଭିତରେ ଯଦି ଆମେ ଦେଖିବା କିଛି ଦିନ ପୂର୍ବରୁ ବା ଏବେ ମଧ୍ୟ ଆମିଷ ନ ଖାଇବା ପାଇଁ ଏକ ପ୍ରକାର ଗୁଜବ ଆରମ୍ଭ ହୋଇସାରିଛି, ଆମେ ଦରର ହ୍ରାସ ମଧ୍ୟ ଦେଖିବାକୁ ମିଳୁଛି, ତ ଆପଣ ଏ ଦିଗରେ କ'ଣ ରଖିବେ ପ୍ରତିକ୍ରିୟା? ଦେଖନ୍ତୁ, ମୁଁ ଖାଦ୍ୟ ବିଷୟରେ ଗୋଟେ କ୍ଲିଅର ଓପିନିଅନ୍ ଦେବା ପାଇଁ ଚାହୁଁଛି ଯେ ଚାଇନାରେ ମଧ୍ୟ ଯେଉଁ ୱୁହାନରେ ଆନିମଲ୍ ମାର୍କେଟରୁ ଏଇ ପ୍ରକାର ଖାଦ୍ୟରୁ ଇନଫେକ୍ସନ୍ ସୃଷ୍ଟି ହୋଇଛି ବୋଲି ଆମର ଗୋଟେ ଧାରଣା ଅଛି, ତା ଉପରେ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ରହିଛି। କାହିଁକିନା ଗୁଡ଼ାଏ କନସେପ୍ଟ ଆସୁଛି ଯେ ଏଇ ଯେଉଁ ଭୂତାଣୁ ଗୋଟାଏ P4 ଲ୍ୟାବ୍ରୁ ଯେଉଁଠି ଗୋଟେ ଏକ୍ସପେରିମେଣ୍ଟେସନ୍ ଲେଭେଲ୍ରୁ ଆସିଛି, ଆଉ ଏହା ବି ବର୍ତ୍ତମାନ ଚାଲିଛି ଯେ ଚାଇନା ଇରାନକୁ ଆଉ ଇଟାଲୀକୁ ଦୋଷ ଦେଉଛି ଯେ ମୋ ପାଖରୁ ଏଇଟା ଆରମ୍ଭ ହୋଇନି, ଏଇଟା ସେଇ ଦେଶରୁ ଆରମ୍ଭ ହୋଇ ଆମ ପାଖକୁ ଆସିଛି। ତେଣୁ ଖାଦ୍ୟ ବିଷୟରେ ଗୋଟାଏ କନକ୍ଲୁସିଭ୍ ଓପିନିଅନ୍ ଆମ ପାଖରେ ଏଯାଏ ନାହିଁ, କାହିଁକିନା ଏଇଟା GI ରିଲେଟେଡ଼୍ ଇନଫେକ୍ସନ୍ ନାହିଁ। ଆପଣ ଗୋଟେ ଜିନିଷ କ୍ଲିଅରଲି ମନେ ରଖନ୍ତୁ, ଯାହା ଖାଦ୍ୟ ଦ୍ୱାରା ବ୍ୟାପେ ତାହା ଝାଡ଼ା ବାନ୍ତି କରିଥାଏ, ତାହା ପେଟ କାଟିବା ବା ଆମର ଖାଦ୍ୟ ନଳୀର ପ୍ରଦାହ କରିଥାଏ ଓ ସେହିସବୁ ଲକ୍ଷଣ ପ୍ରକାଶ ପାଏ। ଯେଉଁ ଖାଦ୍ୟ ଦ୍ୱାରା ଗୋଟେ ଭୂତାଣୁ ବ୍ୟାପି ଆପଣ ରେସ୍ପିରେଟରୀ ସିମ୍ପଟମ୍ ବା ଖାସ ଛିଙ୍କ କରିବା ବହୁତ ରେୟର୍, କାହିଁକିନା ସେହି ଯେଉଁ ଭୂତାଣୁ ନିଶ୍ୱାସ ନଳୀ ପଟେ ଆସିଲେ ସେ କାଶ ଛିଙ୍କ ଥଣ୍ଡା କଫ ଇତ୍ୟାଦି କରାଇଥାଏ। ତ ପ୍ରଥମ ଜିନିଷ, ଦ୍ୱିତୀୟ, ଖାଦ୍ୟ ଯଦି ଆମେ ସଠିକ୍ ଭାବରେ ରାନ୍ଧିକି ଖାଇଲେ, ସେ ଚିକେନ୍ ହେଉ, ସେ ମଟନ୍ ହେଉ, ବା ସେ ଫିସ୍ ହେଉ, ସେ ଏଗ୍ ହେଉ, ଯଦି ତାକୁ ଆମେ ଭଲ ଭାବରେ ରାନ୍ଧିକି ଖାଇଛେ ତାହେଲେ କୌଣସି ପ୍ରକାର ବ୍ୟାକ୍ଟେରିଆ, ଭାଇରସ୍ ବା ପାରାସାଇଟ୍ ସେଠି ରହିପାରିବ ନାହିଁ। ଯଦି 120 ଡିଗ୍ରୀ ଟେମ୍ପରେଚର୍ରେ ତାକୁ ମିନିମମ୍ 20 ମିନିଟ୍ ପାଇଁ ସିଝା ଯାଇଛି, ତାକୁ ଆମେ ଷ୍ଟେରିଲାଇଜେସନ୍ କହୁ, ଏସେପ୍ସିସ୍ କହୁ, ତାକୁ ସମସ୍ତ ଭୂତାଣୁ ସେଥିରେ ମରିଯିବେ। ତାପରେ ଯେଉଁ ଷ୍ଟୋରେଜ୍ ହେବ ଖାଦ୍ୟର ସେ ସଠିକ୍ ହେବା ଦରକାର, ସେ କୌଣସି ଜୀବାଣୁ ବା ଭୂତାଣୁ ସଂସ୍ପର୍ଶରେ ଆସିବା କଥା ନାହିଁ। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହୋଇଛି, କୁକୁଡ଼ା ଚାଷୀ ଆତ୍ମହତ୍ୟା କରିବା ପାଇଁ ବସିଲେଣି, ତାହା ଆମେ ଏଭଏଡ଼ କରିବା କଥା। ଆଉ ଏଇ ଯେଉଁ ମାଛ ଖାଇଲେ ହେବ, କୁକୁଡ଼ା ଖାଇଲେ ହେବ, ଅଣ୍ଡା ଖାଇଲେ ହେବ, ଏସବୁ ଗୁଜବଠୁ ଆମେ ଦୂରରେ ରହିବା କଥା। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯାହାର ବିଜ୍ଞାନସମ୍ମତ କାରଣ ନାହିଁ, ସେ ପ୍ରକାର ନ୍ୟୁଜ୍ ସୋସିଆଲ୍ ମିଡ଼ିଆରେ ବା ପାଖାପାଖି ଲୋକଙ୍କୁ ଦିଅନ୍ତୁ ନାହିଁ, ଯାହା ବିଷୟରେ ଫ୍ରୋଜେନ୍ ଖାଦ୍ୟ ଯେଉଁଗୁଡ଼ିକୁ ଆମେ କହିଥାଉ ବା ଯାହାକୁ ଫ୍ରିଜ୍ରେ ରଖାଯାଇଥାଏ, ପରେ ତାକୁ ପ୍ରସ୍ତୁତ କରାଯାଏ ଏବଂ ସମସ୍ତେ ଖାଇଥାନ୍ତି, ସେମିତି ଖାଦ୍ୟ ଖାଇବା ବର୍ତ୍ତମାନ ସମୟରେ ଠିକ୍ ରହିବ କି? ଲୋକମାନଙ୍କ ସ୍ୱାସ୍ଥ୍ୟ ପାଇଁ ଏହା ସଠିକ୍ କି? ଦେଖନ୍ତୁ, ଯେଉଁଗୁଡ଼ାକ ଫ୍ରୋଜେନ୍ ଫୁଡ଼୍ ବା ପ୍ରପର୍ଲି ଷ୍ଟୋର୍ଡ଼, ସେଠି ମଧ୍ୟ ଭୂତାଣୁ ବା ଜୀବାଣୁ ସଂକ୍ରମଣର ଚାନ୍ସ ବହୁତ କମ୍ ଥାଏ। ଇମ୍ପ୍ରପର୍ଲି ଷ୍ଟୋର୍ଡ଼ ଫୁଡ଼୍ ଯେଉଁଥିରେ କି ଗୋଟେ ବ୍ରିଚ୍ ଅଫ୍ ସେପ୍ସିସ୍ ହେଇଥିବ, ଗୋଟେ ମାନେ ଡବା ଭାଙ୍ଗିଥିବ, ଖୋଳ ଭାଙ୍ଗିଥିବ, କିମ୍ବା ଆପଣ ଡବାରୁ କିଛି ସମୟ ଖାଦ୍ୟ ବ୍ୟବହାର କରି ପୁଣି ତାକୁ ଡିପ୍ ଫ୍ରିଜର୍ରେ ରଖିଦେଇଥିବେ, ସେହି ପ୍ରକାର ଜିନିଷ ଆମେ ବ୍ୟବହାର କରିବା ଦରକାର ନାହିଁ। ଯେଉଁଟା ପ୍ରପର୍ଲି ସିଲ୍ଡ ଅଛି, ପ୍ରପର୍ଲି ଏସେପ୍ସିସ୍ ମେଣ୍ଟେନ୍ ହେଇଛି, ଆଉ ପ୍ରପର୍ଲି ପ୍ରୋସେସ୍ ହେଇଛି, କୋଲ୍ଡ ଚେନ୍ ମେଣ୍ଟେନ୍ ହେଇଛି, ଟ୍ରାନ୍ସଫର୍ ଠିକ୍ ହିସାବରେ ହେଉଛି, ସେ ପ୍ରକାର ଖାଦ୍ୟ ଇଭିନ୍ ଡିପ୍
ଫ୍ରୋଜେନ୍ ଖାଦ୍ୟ ଖାଇଲେ ମଧ୍ୟ କୌଣସି ପ୍ରକାର ରିସ୍କର ସମ୍ଭାବନା ନାହିଁ। ଆଉ ଯଦି ଏଇ ପ୍ରକାର ଇନଫେକ୍ସନ୍ ଚାନ୍ସେସ୍ ବା ଷ୍ଟେଲ୍ ବା ଆପଣଙ୍କୁ କିଛି ସନ୍ଦେହ ହେଲା ଫୁଡ୍ କ୍ୱାଲିଟି ବିଷୟରେ ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି। ଡକ୍ଟର ମହାପାତ୍ର, ଯଦି ଜଣେ ବ୍ୟକ୍ତିଙ୍କୁ କାଶ ହେଉଛି କିମ୍ବା ଥଣ୍ଡା ହୋଇଛି, ତାହେଲେ ସେ ସଙ୍ଗେ ସଙ୍ଗେ ବର୍ତ୍ତମାନ ସ୍ଥିତିରେ ଡାକ୍ତରଙ୍କର ପରାମର୍ଶ ନେବାର ଆବଶ୍ୟକତା ରହିଛି କି? କାରଣ ପୂର୍ବରୁ ଆମେ ଦେଖିଛୁ ଯେ ସାଧାରଣତଃ ସମସ୍ତେ ମେଡିସିନ ଷ୍ଟୋରରୁ ମେଡିସିନ ଆଣି ଖାଇଦିଅନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ସିଧାସଳଖ ଡାକ୍ତରଖାନା ଯାଇ ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି କି? ସବୁ ଲୋକଙ୍କୁ ତ ଯିବା ଦରକାର ନାହିଁ, କାରଣ ଆମର କମନ୍ କୋଲ୍ଡ ଏମିତି ଗୋଟେ ରୋଗ, ସେଇଟା ବହୁତ ଲୋକଙ୍କୁ ଆକ୍ରାନ୍ତ କରେ। ଯେଉଁଠି ଆପଣ ଭାବୁଛନ୍ତି ଜ୍ୱର ହେଉଛି, କାଶଟା ରେସପଣ୍ଡ କରୁନି, କାରଣ ମୋତେ ଲାଗେ ଏନି ଟାଇମ୍ ଇଣ୍ଡିଆରେ ପ୍ରାୟ ବହୁତ ଗୁଡ଼ିଏ ଲୋକଙ୍କୁ କାଶ କଫ ଆଉ ଜ୍ୱର ହୋଇପାରିଥାଏ ଅର୍ଡ଼ିନାରୀ ଫ୍ଲୁ ଲାଗି। କିନ୍ତୁ ସବୁବେଳେ ସବୁଥିରେ ଗୋଟେ ବଡ଼ ପ୍ରଶ୍ନବାଚୀ ହେଲା, ଆମେ କେମିତି ଜାଣିବା କେଉଁଟା ଅର୍ଡ଼ିନାରୀ ଫ୍ଲୁ ଆଉଟା କରୋନା ରିଲେଟେଡ୍ ଫ୍ଲୁ। ତେଣୁ ଯଦି ଲୋକକୁ କିଛି ସସ୍ପେସନ୍ ଭଳିଆ ସିମ୍ପଟମ୍ ବାହାରୁଛି, ତାହେଲେ ସେଠି ଜଣେ ଡାକ୍ତରଙ୍କର ପରାମର୍ଶ ନେବାରେ କିଛି ଅସୁବିଧା ନାହିଁ। କାରଣ ବର୍ତ୍ତମାନ ଆମର ଯେଉଁ କୁହାଯାଉଛି, ଯଦି ସସ୍ପେସନ୍ ଅଛି ତାହେଲେ ଗୋଟେ ଥ୍ରୋଟ୍ ସ୍ୱାବ୍ ପାଇଁ ପଠାଇବା, ଆଉ ସେ ଲୋକକୁ ଗୋଟେ ଜାଗାରେ ଆଇସୋଲେସନ୍ କରିବା କିଛି ଦିନ ପାଇଁ କିମ୍ବା କ୍ୱାରେଣ୍ଟାଇନ୍ ରଖିବା। କିନ୍ତୁ ଆପଣ ଯଦି ମୋତେ ପଚାରିବେ ଯେ ସବୁ କାଶ ଲୋକଙ୍କୁ ଯାଇକରି ଟେଷ୍ଟ କରିବା, ସେଥିରେ ବୋଧହୁଏ ଆବଶ୍ୟକତା ନାହିଁ। ଆମର ସିମ୍ପଟମ୍ସ ଦେଖିକରି ତାଙ୍କର ପରିସ୍ଥିତିକୁ ଦେଖିକରି ଆମକୁ ଡିସାଇଡ୍ କରିବାକୁ ପଡ଼ିବ। କିନ୍ତୁ ଜଣଙ୍କର ମନରେ ଯଦି ଶଙ୍କା ଅଛି ଯେ ମୋତେ ହେଇପାରିଥାଏ, ୟାଦ୍ୱାରା ମୋ ଫ୍ୟାମିଲି କି ହେବ, ତାହେଲେ ସେ ନିକଟସ୍ଥ ଡକ୍ଟରମାନଙ୍କର ଆଡ଼ଭାଇସ୍ ନେବା ଦରକାର। ଡକ୍ଟର ପଣ୍ଡା, ଯଦି ଜଣେ ଭାବୁଛନ୍ତି ଯେ ହୁଏତ ତାଙ୍କୁ କରୋନା ହୋଇପାରେ ବା ଥଣ୍ଡା କାଶ ଏଭଳି ଭାବରେ ଲକ୍ଷଣ ତାଙ୍କ ପାଖରେ ରହିଛି, ନିଜେ କେମିତି ସେଲ୍ଫ ଆଇସୋଲେସନରେ ସେ ରହିପାରିବେ ବା ଘରେ କେମିତି ଅନ୍ୟମାନଙ୍କ ଠାରୁ ଦୂରେଇ ରହିବେ, କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି? ଦେଖନ୍ତୁ, ଏ ବିଷୟରେ ମୁଁ ଗୋଟେ ଜିନିଷ ବହୁତ କ୍ଲିୟରଲି କହିବା ପାଇଁ ଚାହୁଁଛି ଯେ ଯେଉଁ ଭାରତର 3 ଜଣ ରୋଗୀ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି, ଆପଣ ଯଦି ଦେଖିବେ ପ୍ରତ୍ୟେକ ବ୍ୟକ୍ତି ବୟସ୍କ 60, 65 ବା 70 ବର୍ଷରୁ ଉର୍ଦ୍ଧ୍ୱ, ଆଉ ସେମାନଙ୍କର ଇନଫେକ୍ସନ୍ ସହ ଡାଇବେଟିସ୍, ବ୍ଲଡ଼ ପ୍ରେସର, କିଡ଼ନୀ ରୋଗ, ଶ୍ୱାସ ରୋଗ, ଅନ୍ୟାନ୍ୟ ସବୁ ଅସୁବିଧା ଅଛି। ତେଣୁ କରୋନା କେବେ ଏକା ଆସେନି ବା ଫ୍ଲୁ କେବେ ଏକା ଆସେନି। ଆପଣ ଯଦି ଭାବୁଛନ୍ତି ମୋତେ କେବଳ କରୋନା ହେଇଛି, ତାହା ସଠିକ୍ ନୁହେଁ। କାହିଁକିନା କରୋନା ଗୋଟେ ବ୍ୟାକ୍ଗ୍ରାଉଣ୍ଡରେ ଆସେ ଯେଉଁଠି ଲୋକ ଇମ୍ୟୁନୋ କମ୍ପ୍ରୋମାଇଜ୍ ହେଇଥାନ୍ତି, ଯେମିତିକି ଗୋଟେ ବୟସ୍କ ଲୋକ, ଯେମିତି ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ, ଛୋଟ ପିଲା, HIV ରୋଗୀ, କ୍ୟାନ୍ସର ରୋଗୀ, TB ରୋଗୀ, ଶ୍ୱାସ ରୋଗୀ, କିଡ଼ନୀ ରୋଗୀ, ଏମାନଙ୍କୁ ହେଇଥାଏ। ତେଣୁ ପ୍ରଥମ ମେସେଜ୍ କ୍ଲିଅରଲି ଯିବା ଦରକାର ଯେ ପ୍ରତ୍ୟେକ ଲୋକ ଥଣ୍ଡା ପାଇଁ ହେଉ, କାଶ ପାଇଁ ହେଉ, ଛିଙ୍କ ପାଇଁ ହେଉ, ନିହାତି ଭାବରେ ଡାକ୍ତରଙ୍କର ପରାମର୍ଶ କରିବେ। କାହିଁକିନା ସେଇ ଇନଫେକ୍ସନ୍ କେବଳ ଥଣ୍ଡା କାଶ ଛିଙ୍କ ନୁହେଁ, ତା'ର ବ୍ୟାକ୍ଗ୍ରାଉଣ୍ଡ ଇଲନେସ୍ରେ ମଧ୍ୟ ତା'ର ରିଲେଭେନ୍ସ ଅଛି। ଯେଉଁ ଆଇସୋଲେସନ୍ କଥା ଆପଣ କହୁଛନ୍ତି, ତାହା ବହୁତ ସିମ୍ପଲ୍, ବହୁତ ସିମ୍ପଲ୍। ଆପଣଙ୍କୁ ଯେତେବେଳେ ଥଣ୍ଡା ହେଇଛି, କାଶ ହେଇଛି, ଛିଙ୍କ ହେଉଛି ବା ସିକ୍ରିସନ୍ସ ନାକ ପାଟିରୁ ବାହାରୁଛି, ଆପଣ ସତର୍କ ହୋଇଯିବା ଦରକାର, ତାହା ଯେମିତି ଅନ୍ୟମାନଙ୍କୁ କଣ୍ଟାମିନେଟ୍ ନ କରେ। ଆପଣ ସିମ୍ପଲି ଗୋଟେ ମାସ୍କ ପିନ୍ଧିପାରିବେ ବା ଗୋଟେ କନା ଦେଇପାରିବେ ଆପଣଙ୍କର ନିଶ୍ୱାସ କଲାବେଳେ, ନିଶ୍ୱାସ ପ୍ରଶ୍ୱାସ କଥା ହେଲାବେଳେ ନାକରେ ପାଟିରେ, ବା ଗୋଟେ ଟିସ୍ୟୁ ପେପର ମଧ୍ୟ ୟୁଜ୍ କରିପାରିବେ। ଓ ଘରେ ଯେତେବେଳେ ରହୁଛନ୍ତି, ଆପଣ ଯେଉଁ ରୁମ୍ରେ ରହୁଛନ୍ତି, ଆପଣ ଯେଉଁଠି ପାଠ ପଢ଼ୁଛନ୍ତି, କାମ କରୁଛନ୍ତି ବା ଅଫିସ୍ରେ ଅଛନ୍ତି, ଅନ୍ୟମାନଙ୍କୁ ପ୍ରିଭେଣ୍ଟ କରିବେ। ଆଟ୍ଲିଷ୍ଟ ଯେଉଁମାନେ ଇମ୍ୟୁନୋ କମ୍ପ୍ରୋମାଇଜ୍, ଯେଉଁ କାଟେଗୋରୀ ମୁଁ କହିଲି, ବୟସ୍କ ଲୋକ, ଗର୍ଭବତୀ ସ୍ତ୍ରୀ, କ୍ୟାନ୍ସର ରୋଗୀ, HIV ରୋଗୀ, ଏମାନଙ୍କୁ ପ୍ରିଭେଣ୍ଟ କରିବେ ସେହି ଲୋକଙ୍କର ସଂସ୍ପର୍ଶରେ ଆସିବା ପାଇଁ। ତାହା ବେଶୀ ଦିନ ପାଇଁ ନୁହେଁ, ହୁଏତ ମ୍ୟାକ୍ସିମମ୍ ଆମକୁ ସପ୍ତାହେ ବା 10 ଦିନ ପାଇଁ ଆବଶ୍ୟକ ହୋଇଥିବ, ଯେତେବେଳେ ଯାଏ ଏହି ରୋଗୀ ରୋଗମୁକ୍ତ ହୋଇଯାଇନାହାନ୍ତି। ଦ୍ୱିତୀୟ ବହୁତ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁଜ୍ ଏଥିରେ ରହୁଛି ଯେଉଁ ଅଲ୍ଟରନେଟିଭ୍ ମେଡ଼ିସିନ୍ ଓ ମେଡ଼ିକାଲ୍ ଟ୍ରିଟମେଣ୍ଟର। ଅନେକ ତୁଳସୀଠୁ ଆରମ୍ଭ କରିକି ହୋମିଓପାଥି ମେଡ଼ିସିନ୍, ଆୟୁର୍ବେଦିକ ମେଡ଼ିସିନ୍ଠୁ ବିଭିନ୍ନ ଯୋଗର ପ୍ରମୋସନ୍ କରୁଛନ୍ତି। ଦେଖନ୍ତୁ, ଏହିସବୁ ଇମ୍ୟୁନ୍ ବୁଷ୍ଟିଂ ପ୍ରୋସିଜିଓରରେ କିଛି ଅସୁବିଧା ନାହିଁ, ରୋଗୀର ଯେଉଁ ରୋଗ ପ୍ରତିଷେଧକ ଶକ୍ତି ବଢ଼େଇବାରେ କିଛି ଅସୁବିଧା ନାହିଁ। ତାକୁ ଆମେ କରୋନାର ଚିକିତ୍ସା ବୋଲି କହିପାରିବାନି। ଆଉ ମେଡ଼ିକାଲ୍ ସାଇନ୍ସରେ ବି ଆମେ କ୍ଲିଅରଲି କହୁଛୁ, ଆମ ପାଖରେ ଆଣ୍ଟିଭାଇରାଲ୍ ଡ୍ରଗ୍ ନାହିଁ, ଆମ ପାଖରେ ଭ୍ୟାକ୍ସିନ୍ ନାହିଁ, କିନ୍ତୁ ସପୋର୍ଟିଭ୍ କେୟାର୍ ଅଛି। ଗୋଟାଏ ନମ୍ବର ଆପଣ ଦେଖନ୍ତୁ, 100,000 ଉପରେ, ପାଖାପାଖି 150,000 ଲୋକ ଆକ୍ରାନ୍ତରୁ ଆମ ପାଖରେ 5,000 ମୃତ୍ୟୁର ନମ୍ବର ଅଛି। ଆଉ ଯେଉଁ 145,000 ଲୋକ
କରୋନାରୁ ମୁକ୍ତି ଲାଭ କରିଛନ୍ତି, କେମିତି ମୁକ୍ତି ଲାଭ କରିଛନ୍ତି, ଏମିତି ସିମ୍ପ୍ଟୋମେଟିକ୍ ଟ୍ରିଟମେଣ୍ଟ ଦ୍ୱାରା ଯେଉଁମାନଙ୍କୁ ସପୋର୍ଟିଭ୍ କେୟାର ଦିଆଯାଇଛି, ବର୍ତ୍ତମାନ ମଧ୍ୟ ଆମର ହସ୍ପିଟାଲ ଗୁଡ଼ାକରେ ଆମେ ସେୟା ଦେଉଛୁ। ତ ଏହା ନୁହେଁ ଯେ ଜଣକୁ ଆକ୍ରାନ୍ତ ହେଲେ ସିଏ ଏକ୍ସପାୟାର କରିଯିବେ, କିନ୍ତୁ ଏଇ ଯେଉଁ ଅଲ୍ଟରନେଟିଭ୍ ମେଡ଼ିସିନ୍ ବ୍ୟବହାର କରିପାରିବେ ଏଇ ବିଶ୍ୱାସରେ ଯେ ସେମାନଙ୍କର କିଛି ଯୋଗ ବା ଏଇ ପ୍ରକାର ଔଷଧ ଦ୍ୱାରା ଇମ୍ୟୁନ୍ ବୁଷ୍ଟିଂ ହେଇପାରେ, ତାହା ଆଣ୍ଟି କରୋନା ଡ୍ରଗ୍ ନୁହେଁ। ଆଇସୋଲେସନ୍ ନିହାତି ଭାବରେ କରିବେ, ଯେହେତୁ କେବଳ କରୋନା ନୁହେଁ, ଯେତେବେଳେ ବି ଥଣ୍ଡା କାଶ କଫ ହୋଇଛି, ମୁଁ ଯେମିତି କହିଲି କଫ୍ ଏଟିକେଟ୍, ଏଥିରେ କଫ୍ ଏଟିକେଟ୍ରେ ଏଇଟା ଆସୁଛି। ଆଉ ଯଦି ଇନଫେକ୍ସନ୍ ଯେକୌଣସି ପ୍ରକାରର ଜ୍ୱର ହେଉ, ଥଣ୍ଡା ହେଉ, କାଶ ହେଉ, ଛିଙ୍କ ହେଉ ରହିଲା, ନିହାତି ଭାବରେ ଆପଣ ଜଣେ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ, ଡକ୍ଟରଙ୍କର ପରାମର୍ଶ ନେବାର ଆବଶ୍ୟକତା ରହିଛି ବୋଲି ଆମେ କହିପାରିବା। ଡକ୍ଟର ପଣ୍ଡା ରହିଲା ଯେମିତିକି, କିନ୍ତୁ ଡକ୍ଟର ମହାପାତ୍ର, ଏହାର ଭିତରେ ଯଦି ଆମେ ଦେଖିବା, ପ୍ରଥମେ ଯେଉଁ ତିନି ଜଣ କେରଳରୁ ଚିହ୍ନଟ ହୋଇଥିଲେ ସେମାନେ ସଂକ୍ରମିତ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତ ଏସବୁ ସ୍ଥିତିରେ ଯେତେବେଳେ ନେଗେଟିଭ୍ ରିପୋର୍ଟ ଆସୁଛି, ରକ୍ତ ନମୁନା ପରୀକ୍ଷା ପରେ ରିପୋର୍ଟ ନେଗେଟିଭ୍ ଆସୁଛି, ତାପରେ ଆଉ କୌଣସି ଟେଷ୍ଟ କରିବାର ଆବଶ୍ୟକତା ରହିଛି କି, ବା ସେମାନେ ହସ୍ପିଟାଲରୁ ଡିସ୍ଚାର୍ଜ ହୋଇ ଘରେ ଯାଇ ଯେମିତି ଆମେ ସାଧାରଣ ଜୀବନ ବଞ୍ଚୁଛେ ସେମାନେ ମଧ୍ୟ ସେମିତି ବଞ୍ଚିବାର ଆବଶ୍ୟକତା, ବା ସେମାନଙ୍କୁ ସେମିତି ବଞ୍ଚିବାର ସ୍ୱାଧୀନତା ରହିବ କି, ନା କିଛି ଦିନ ପର୍ଯ୍ୟନ୍ତ ସେମାନେ ପୁଣି ଥରେ ଆଇସୋଲେସନରେ ରହିବାର ଆବଶ୍ୟକତା ରହିଛି? ନା ଦେଖନ୍ତୁ, ଜଣେ ଯଦି ଆକ୍ରାନ୍ତ ହୋଇକରି ଠିକ୍ ହୋଇକରି ଘରକୁ ଚାଲିଯାଉଛି, ତାହେଲେ ତାକୁ ଆଇସୋଲେସନ୍ କରିବାର ଆଉ ଆବଶ୍ୟକତା ନାହିଁ। କାରଣ ଯେତେବେଳେ ଡକ୍ଟର ତାକୁ ଘରକୁ ଯିବାକୁ ଦେଉଛନ୍ତି, ସେତେବେଳେ ଡକ୍ଟରମାନେ ଭାବିଲେ ସେ ଆଉ ସମାଜ ପାଇଁ, ତାଙ୍କ ଘର ପାଇଁ, ଘରର ଲୋକମାନଙ୍କ ପାଇଁ କୌଣସି ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରୁନି। ତେଣୁ ଆପଣ ଯଦି କହିବେ ଯଦି ସେ ଘରକୁ ଗଲାପରେ ଆହୁରି ବିପଦପୂର୍ଣ୍ଣ ସୃଷ୍ଟି ହେବାର ଚାନ୍ସ ଅଛି, ତାହେଲେ ତ ଡକ୍ଟର ତାଙ୍କୁ ଯିବାକୁ ଦେବେନି। ତେଣୁ ମୋର କହିବା କଥା ହେଲା, ଯେତେବେଳେ ଗୋଟେ ଲୋକର ବ୍ଲଡ୍ ଟେଷ୍ଟ ନେଗେଟିଭ୍ ପରେ ଡକ୍ଟର ତାକୁ କହୁଛନ୍ତି ୟୁ ଆର୍ ଫିଟ୍ ଟୁ ଗୋ ହୋମ୍, ସେତେବେଳେ ସେ ଘରକୁ ଗଲେ ତା ପାଇଁ, ତା ଫ୍ୟାମିଲି ପାଇଁ ଆଉ ସମାଜ ପାଇଁ କିଛି ଆଉ କୌଣସି ଗୋଟେ ପ୍ରକାର ବିପଦ ନଥାଏ। ତେଣୁ ସେଇଟା ଆମକୁ ନିହାତି ବୁଝିବା ଦରକାର ଯେ ଆମର ଘରକୁ ଯିବାବେଳେ ଆଉ କିଛି ଅନ୍ୟମାନଙ୍କ ପାଇଁ ବିପଦ ନାହିଁ। ଅନ୍ୟ ଟେଷ୍ଟ କରିବାର ମଧ୍ୟ ଆବଶ୍ୟକତା ନାହିଁ, କାରଣ ଯେତେବେଳେ ଗୋଟେ ଭଲ ଲାବୋରେଟୋରୀରୁ ତା'ର ନେଗେଟିଭ୍ ବ୍ଲଡ୍ ରିପୋର୍ଟ କିମ୍ବା ସ୍ୱାବ୍ ରିପୋର୍ଟ ଆସୁଛି, ତାପରେ ଅନ୍ୟ କୌଣସି ଟେଷ୍ଟ କରିବାର ଆବଶ୍ୟକତା ଆଦୌ ନାହିଁ। ଆଉ ଆମେ ମଧ୍ୟ ନିଶ୍ଚିନ୍ତ ହେବା ଦରକାର ସିଏ ନିରାପଦ ଭାବରେ ଘରକୁ ଯାଇକରି ରହିପାରିବ, କାରଣ ତା'ର ଆଉ କୌଣସି ଲୋକଙ୍କୁ ସଂକ୍ରମଣ କରିବାର କୌଣସି ପରିସ୍ଥିତି ଉପୁଜିବନି। ତେବେ ଏହାରି ଭିତରେ ଆମେ ଆଲୋଚନା କରୁଥିଲୁ ଯେ ଯେଉଁମାନଙ୍କର ମୃତ୍ୟୁ ହୋଇଛି ଆଜି ପର୍ଯ୍ୟନ୍ତ ଭାରତରେ, ସେମାନେ ବୃଦ୍ଧ ରହିଥିଲେ କିମ୍ବା ବୃଦ୍ଧା ରହିଥିଲେ। ତ ଏସବୁ ଭିତରେ ଡକ୍ଟର ମହାପାତ୍ର, ରୋଗ ପ୍ରତିଷେଧକ ଶକ୍ତିକୁ ବୃଦ୍ଧି କରିବାର କେତେ ଆବଶ୍ୟକତା ରହିଛି, ଏବଂ ଏଥିପାଇଁ କ'ଣ କରିବା ଉଚିତ? ଦେଖନ୍ତୁ, କୌଣସି ଗୋଟେ ରୋଗ ଯେତେବେଳେ ବୃଦ୍ଧ ଅବସ୍ଥାକୁ ଆସେ, ସେମାନେ 50 ବର୍ଷ ଅଧିକ ହେଇପାରନ୍ତି, 70 ବର୍ଷ 60 ଅଧିକ, ସେମାନଙ୍କର ମୋର୍ଟାଲିଟି ବହୁତ ଅଧିକା ହୋଇଯାଏ। କାରଣ ଏଇଟା ଖାଲି କରୋନା ନେଇ ପାଇଁ ସେମାନଙ୍କର ରୋଗର ଯେଉଁ ରିସ୍କଟା ବଢ଼ିଯାଏ। ତେଣୁ ଯେଉଁମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଆଜମା ଅଛି, ଇମ୍ୟୁନୋଡେଫିସିଏନ୍ସି ଅଛି, ଆଣ୍ଟି କ୍ୟାନ୍ସର ଟ୍ରିଟମେଣ୍ଟ ନେଉଛନ୍ତି, ଯେଉଁମାନଙ୍କ ଶରୀରରେ ପ୍ରୋଟିନ୍ କମ୍ ଅଛି, ଲିଭର ଠିକ୍ କାମ କରୁନି, କିଡ଼ନୀ, ସେମାନଙ୍କର କୌଣସି ଗୋଟେ ରୋଗରେ ରିସ୍କ ବଢ଼ିଯାଇଥାଏ। ତେଣୁ ଯେଉଁ ଆପଣ କହୁଛନ୍ତି ଏମାନଙ୍କୁ କ'ଣ କରିହେବ, ଯେଉଁମାନେ ଇମ୍ୟୁନୋଡେଫିସିଏନ୍ସି, ତାଙ୍କ ଇମ୍ୟୁନ୍ ଦେଇପାରିବା, ସୁଷମ ଖାଦ୍ୟ ଖାଇପାରିବା, ଶରୀରରେ ପ୍ରୋଟିନ୍ ଆଉ କ୍ୟାଲୋରିର ଅଭାବ ନ ହୁଏ, ସେୟା ଦେଖିବା। ଆମେ କୌଣସି ଜାଗାରେ ଆକ୍ରାନ୍ତ ଲୋକ ପାଖକୁ ଯିବାନି, ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନେ ଓଲ୍ଡ ପିପୁଲ, ଯେଉଁମାନଙ୍କର ଇମ୍ୟୁନୋଡେଫିସିଏନ୍ସି, ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ, ଯେଉଁମାନେ ରେଡ଼ିଓଥେରାପି କିମୋଥେରାପି ନେଉଛନ୍ତି, ସେମାନଙ୍କୁ ଟିକେ ଏକ୍ସଟ୍ରା ପ୍ରିକସନ୍ ଦରକାର। ଡରିବା କଥା ନାହିଁ, ଆମେ ସାହସ ସହିତ ମୁକାବିଲା କରିବା, ଆମର ଶରୀର ଶକ୍ତି ବଢ଼େଇବା, ଆମେମାନେ ବେଶୀ ମାତ୍ରାରେ ପାଣି ପିଇବା, ଯେଉଁ ଜିନିଷ ଖାଇଲେ ଆମର ଇମ୍ୟୁନ୍ ସିଷ୍ଟମ୍ ବଢ଼ିବ। ଆମେ ବେଳେବେଳେ କହୁଛେ ନିମ ହେଲା, ହଳଦୀ ହେଲା, ମହୁ ହେଲା, ଆମର ଯେଉଁ ଅଛି ଲବଙ୍ଗ, ଡାଲଚିନ, ଗୁଜୁରାତି, ଏଇଗୁଡ଼ାକ ଆମର ଯେଉଁ ଟ୍ରାଡ଼ିସନାଲ୍ ମେଡ଼ିସିନ୍ ଅଛି, ସେଗୁଡ଼ାକ ଆମକୁ ବହୁତ ମାତ୍ରାରେ ଆମର ଇମ୍ୟୁନ୍ ସିଷ୍ଟମ୍କୁ ସୁଦୃଢ଼ କରିଥାଏ। ଲେମ୍ବୁ ଖାଇବା, ଅମଳା ଖାଇବା, ତେଣୁ ଆମେ ଜାଣିଛେ ଆମର ପିଲାଦିନୁ ଆମକୁ କୁହାଯାଇଛି ଆମ ଶରୀର ସୁସ୍ଥ ରହିବାକୁ ହେଲେ ବହୁତ ଗୁଡ଼ିଏ ଜିନିଷ ଆମେ କରିପାରିବା, ଯାହାଦ୍ୱାରା ଆମେ ଆମର ଇମ୍ୟୁନ୍ ସିଷ୍ଟମ୍କୁ ସୁଦୃଢ଼ କରିପାରିବା। ଆଉ ଯେଉଁମାନେ ବୟସରେ ଟିକିଏ ଅଧିକ ହୋଇଗଲେଣି, ଯେଉଁମାନେ ଅନ୍ୟ ରୋଗରେ ଆକ୍ରାନ୍ତ, ସେମାନେ ନିଜର ଇମ୍ୟୁନ୍ ସିଷ୍ଟମ୍ର ଷ୍ଟ୍ରଙ୍ଗ୍ କରିବା ଦରକାର। ଡରିବା କଥା ନାହିଁ, ଡରିଲେ କିଛି ହେବନି, ସାବଧାନ ହେବା ଦରକାର, ସୁସ୍ଥ ରହିବା ଦରକାର, ସମାଜକୁ, ପରିମଳକୁ ସ୍ୱଚ୍ଛ ରଖିବା ଦରକାର,
ଯେଉଁ ଜିନିଷ ଖାଇଲେ ଆମର ଇମ୍ୟୁନ୍ ସିଷ୍ଟମ୍ ବଢ଼ିବ ସେଗୁଡ଼ା ଖାଇବା ଦରକାର। ଆଉ ଆମେ ମୋର ପୁରା ବିଶ୍ୱାସ, ଆମେ ଏଇଭଳିଆ ଷ୍ଟେପ୍ ନେଲେ ଆମର ସମସ୍ତଙ୍କୁ ଏଇ ରୋଗର ଆକ୍ରାନ୍ତରୁ ବଞ୍ଚାଇ ପାରିବା, ଆଉ ଆମର ଲୋକମାନେ ସୁସ୍ଥ ସବଳ ରହିବେ ଆଉ ରୋଗ ଦ୍ୱାରା ଆକ୍ରାନ୍ତ ହେବେନି, ରୋଗ ଦ୍ୱାରା ଆକ୍ରାନ୍ତ ହେବେନି। ଡକ୍ଟର ପଣ୍ଡା, ମୁଖ୍ୟତଃ ଏଇ କରୋନା ଭୂତାଣୁର ସଂକ୍ରମଣର ଶିକାର କେଉଁମାନେ ହୋଇଥାନ୍ତି, ଛୋଟ ପିଲାମାନେ ନା ପ୍ରାପ୍ତ ବୟସ୍କ ବା ବୃଦ୍ଧା କିମ୍ବା ଯେଉଁ ବୃଦ୍ଧମାନେ ରହିଛନ୍ତି, କାହାକୁ ଏଇ ସଂକ୍ରମଣ ସବୁଠୁ ଅଧିକ ବା ଅଧିକ ଶୀଘ୍ର ଆକ୍ରାନ୍ତ କରିଥାଏ? ଦେଖନ୍ତୁ, ଏ ବିଷୟରେ ଆମେ ଏବେ ଆଲୋଚନା କରୁଥିଲେ ଯେ ଯେଉଁମାନଙ୍କର ରୋଗ ପ୍ରତିଷେଧକ ଶକ୍ତି କମ୍ ସେମାନଙ୍କ ପାଖରେ ପ୍ରଦାହ ହେବାର ସମ୍ଭାବନା ଅନେକ ବେଶୀ। ତ ଆମକୁ ମନେ ରଖିବାକୁ ପଡ଼ିବ ଯେ ଏଇ ଯେଉଁ ସ୍ପେଶିଆଲ କ୍ୟାଟେଗୋରୀ, ଯେଉଁ ଛୋଟ ପିଲା, ଗର୍ଭବତୀ ସ୍ତ୍ରୀ, କ୍ୟାନ୍ସର ରୋଗୀ ବା ବୟସ୍କ ଲୋକ ବା ଅନ୍ୟ ମର୍ବିଡ଼ିଟି ଅଛି ଯେମିତିକି କିଡ଼ନି ଫେଲିଅର, ଆଜମା, COPD, ଲିଭର ଡିଜିଜ୍, ଏମାନଙ୍କୁ ଆମେ ନିହାତି ଭାବରେ ସ୍ପେଶିଆଲି ଟ୍ରିଟ୍ କରିବା ଦରକାର। ଓ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନଙ୍କର ଥଣ୍ଡା, କାଶ, କଫ ହେଉଛି ସେମାନଙ୍କଠାରେ ଏସବୁ ପରୀକ୍ଷା କରି ନେବା ଦରକାର। ଯେମିତିକି ଥଣ୍ଡା କାଶ ଲାଗି ରହିଥାଏ ଯେଉଁମାନଙ୍କର ଥାଇରଏଡ଼୍ ଥାଏ, ଯେଉଁମାନଙ୍କର ଆଜମା ଥାଏ, ଯେଉଁମାନଙ୍କର ଏଲର୍ଜିକ୍ ରାଇନାଇଟିସ୍ ଥାଏ, ସେମାନଙ୍କ ଥଣ୍ଡା, କାଶ, କଫ ବର୍ଷ ସାରା ଲାଗି ରହିଥାଏ, ତ ସେମାନଙ୍କର ଏସୋନୋଫିଲିଆ, ସେମାନଙ୍କର ଥାଇରଏଡ଼୍ ଟେଷ୍ଟ କରିବା ଦରକାର। ଓ ଏମିତି ଭ୍ୟାକ୍ସିନ୍ ଅଛି ଆମ ପାଖରେ ଯେମିତିକି ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍, ଯେମିତିକି ନିମୋନିଆ ଭ୍ୟାକ୍ସିନ୍, ଯାହା ଏମାନଙ୍କୁ ପ୍ରୋଟେକ୍ସନ୍ ଦେଇପାରିବ। ଏଇ ଯେଉଁ ସ୍ପେଶିଆଲ କ୍ୟାଟେଗୋରୀ, ସ୍ପେଶିଆଲ ଗ୍ରୁପ୍ ରୋଗୀମାନଙ୍କୁ ଆମେ ଭ୍ୟାକ୍ସିନେଟ୍ କରିପାରିବା। ବର୍ଷରେ ଥରେ ଗୋଟେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ବା 5 ବର୍ଷରେ ଥରେ ଗୋଟେ ନିମୋନିଆ ଭ୍ୟାକ୍ସିନ୍ ଦେଇ ସେମାନଙ୍କ ଦେହରେ ରୋଗ ପ୍ରତିଷେଧକ ଶକ୍ତି ସୃଷ୍ଟି କରିପାରିବା ଏ ପ୍ରକାର ଇନଫ୍ଲୁଏଞ୍ଜା ବା ନିମୋନିଆ ଭୂତାଣୁ ପାଇଁ, ତାହା ଆମେ ମନେ ରଖିବା ଦରକାର। ଆଉ ଦ୍ୱିତୀୟ କ୍ଲିଅର ମେସେଜ ଆ ଉପରେ ରହୁଛି ଯେ ଗୋଟାଏ ରୋଗୀ ଯେତେବେଳେ ଆସୁଛି ତାକୁ ହୁଏତ କରୋନା ପାଇଁ ଆମେ ଅନ୍ୟ ପ୍ରକାର ଟେଷ୍ଟ ବା ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ନାହିଁ, କିନ୍ତୁ ତା'ର ଯେଉଁ ଏସୋସିଏଟେଡ଼୍ ଇଲନେସ୍, ତା'ର ବ୍ଲଡ଼ ସୁଗର କଣ୍ଟ୍ରୋଲ ଅଛି କି ନାହିଁ, ତା'ର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ଅଛି କି ନାହିଁ, ତା'ର ପାଖରେ ଆଜମା, COPD, CKD ବା ଅନ୍ୟ ରୋଗର ଲକ୍ଷଣ ଅଛି କି ନାହିଁ, ତାହା ଗୋଟେ ରୁଟିନ୍ ଟେଷ୍ଟ କରି ନେବା ଦରକାର। ଯେମିତିକି କେଉଁ ପରିସ୍ଥିତିରେ ସେଇ ଲୋକଙ୍କୁ ଲୋକ ଏଇ ରୋଗରେ ଆକ୍ରାନ୍ତ ହେଲେ, ଯେତେବେଳେ ଅନେକ ଆକ୍ରାନ୍ତ ହୋଇନାହାନ୍ତି ବା ଅନେକଙ୍କୁ ଏଇ ପ୍ରଦାହ ହୋଇନି, ତାହା ଆମେ ଡିଟେକ୍ଟ କରିନେବା ଦରକାର। ଯଦି ତାହା ଆମେ କରୁ ଏଇ ସ୍ପେଶିଆଲ କ୍ୟାଟେଗୋରି ଲୋକଙ୍କୁ, ତାଙ୍କୁ ସ୍ପେଶିଆଲ ସପୋର୍ଟ ଦେଉ, ତାହେଲେ ନିହାତି ଭାବରେ ତାଙ୍କ ପାଖରେ ପ୍ରିଭେନ୍ସନ୍ କରିପାରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବି, ସ୍ଟ୍ରେସ୍, ଯଦି ବି ଆପଣଙ୍କ ପାଖରେ କିଛି ରୋଗ ନଥାଏ, ଯଦି ଆପଣ ଚିନ୍ତାଗ୍ରସ୍ତ ଅଛନ୍ତି, ଭୟଭୀତ ଅଛନ୍ତି ଯାହା ପ୍ରଫେସର ମହାପାତ୍ର କହିଲେ, ତାହେଲେ ଆପଣଙ୍କୁ ଇନଫେକ୍ସନ୍ ହେବାର ସମ୍ଭାବନା ବେଶୀ। ଯେକୌଣସି ବିଷୟରେ ଯଦି ଆପଣ ଷ୍ଟ୍ରେସ୍ଡ ଅଛନ୍ତି, ଆପଣ ରାତିରେ 7 ଘଣ୍ଟା ଭଲ ଭାବରେ ଶୋଉନାହାନ୍ତି ବା ଗୋଟେ ପୁଷ୍ଟିକର ଖାଦ୍ୟ ଖାଉନାହାନ୍ତି, ତାହେଲେ ନିହାତି ଭାବରେ ଆପଣ ଇମ୍ୟୁନୋ କମ୍ପ୍ରମାଇଜ୍ ହୋଇପଡ଼ିବେ ବା ଆପଣଙ୍କ ପାଖରେ ପ୍ରଦାହ ହେବାର ସମ୍ଭାବନା ବେଶୀ ହେବ, ଯଦିଓ ଆପଣ ଏହିସବୁ କ୍ୟାଟେଗୋରିରେ ନଥାନ୍ତି। ତେଣୁ ନିହାତି ଭାବରେ ଆମର ଦିନଚର୍ଯ୍ୟା, ଆମର ଉଠିବା, ଶୋଇବା, ଯୋଗ, ଆମର ପର୍ସନାଲ ଇଣ୍ଟରାକ୍ସନ୍ସ, ଆମର କମ୍ବାଟିଂ ଦି ଷ୍ଟ୍ରେସ୍, ସ୍ଲିପ୍, ଫୁଡ଼, ଏସବୁ ଗୁଡ଼ାକ ରେଗୁଲେଟେଡ୍ ହେବା ଦରକାର, ଯାହାଦ୍ୱାରା କି ଆମେ ରିସ୍କ ଫ୍ରି ରହିପାରିବା। ଆମେ କହିପାରିବା ଯେ ଏସବୁର ଗୁରୁତ୍ୱ ବେଶ ଅଧିକ ରହୁଛି ବର୍ତ୍ତମାନ ପରିସ୍ଥିତିରେ ବିଶେଷ ଭାବରେ। ଡକ୍ଟର ମହାପାତ୍ର, ଆୟୁର୍ବେଦିକ ମେଡିସିନ୍ ବା ଆୟୁର୍ବେଦିକ ଔଷଧକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ଚର୍ଚ୍ଚା କରାଯାଉଛି, ସମସ୍ତେ ହୋମିଓପାଥି କିମ୍ବା ଆୟୁର୍ବେଦିକ ଔଷଧ ଖାଇବା ପାଇଁ ଚାହୁଁଛନ୍ତି, ଏହାର ମୁକାବିଲା ପାଇଁ ପ୍ରକୃତରେ ସମ୍ଭବ କି? ଦେଖନ୍ତୁ, ମୁଁ ତ କହିପାରିବିନି କରୋନା ଭାଇରସ୍ ପାଇଁ ଆୟୁର୍ବେଦିକ ହୋମିଓପାଥି ପ୍ରଯୁଜ୍ୟ କି ନାହିଁ, କିନ୍ତୁ ଯେଉଁ ମେଡ଼ିସିନ୍ ମାନେ ସାଧାରଣ ଲୋକ ଖାଆନ୍ତି, ସେ ଅମଳା ଜୁସ୍ ହେଉ କି ଆମର ନିମ ପତ୍ର ଜୁସ୍ ହେଉ କି ତୁଳସୀ ପାଣିର ଜୁସ୍ ହେଉ କିମ୍ବା ଅଶ୍ୱଗନ୍ଧା ହେଉ, ସେଇଟା ଆମ ଶରୀରରେ ଗୋଟେ ପ୍ରକାର ଇମ୍ୟୁନିଟି ବଢ଼ାଏ, ଆମ ରୋଗ ନିବାରକ ଶକ୍ତି ବଢ଼ାଏ। ଆମର ଯେମିତି ଆମେ କହୁଛେ ହଳଦୀ, ମହୁ ଖାଇଲେ ଆମର ଶରୀରରେ ରୋଗ ନିବାରକ ଶକ୍ତି ବଢ଼ିବ, ଯେଉଁମାନେ ଚାହା ପିଉଛନ୍ତି କିମ୍ବା ଦୁଧ ପିଉଛନ୍ତି ସେମାନେ ହଳଦୀ, ମହୁ, ଅଦା କିମ୍ବା ଡାଲଚିନି ପକାଇବେ ପ୍ରତିବେଳେ, ମହୁ ପେଟ ମୁହଁରେ ଗୋଟେ ଗୋଟେ ଟିକିଏ ଲବଙ୍ଗ ଖାଇବେ। ଆପଣମାନେ ଜାଣିଛନ୍ତି ଲବଙ୍ଗର ବହୁତ ଗୋଟେ ବ୍ୟାକ୍ଟେରିଆ, ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ଅଛି, ମହୁର ମଧ୍ୟ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବାର ପ୍ରପର୍ଟି ଅଛି, ମହୁର ମଧ୍ୟ ରୋଗ ନିବାରକ ଶକ୍ତି ଅଛି, କାରଣ ମହୁ ଗୋଟେ କେତେ ଗୁଡ଼େ ବ୍ୟାକ୍ଟେରିଆକୁ ମାରିଦେଇଥାଏ, ପେନ୍ କମାଇଥାଏ। ତେଣୁ ଆୟୁର୍ବେଦିକ ମେଡ଼ିସିନ ମଧ୍ୟ ନ ଭାବିକରି ଯଦି ଏଇଗୁଡ଼ାକ ଆମେ କୋଲ୍ଡ ଡ୍ରିଙ୍କ କିମ୍ବା ଗୋଟେ ଖାଦ୍ୟ ପଦାର୍ଥ ଭଳିଆ ଖାଇବା, କାରଣ ସବୁ ଜିନିଷରେ ଆମେ ଆୟୁର୍ବେଦକୁ ଖାଲି ଗୋଟେ କି ହୋମିଓପାଥିକୁ ଆମେ ଗୋଟେ ରୋଗ ନିବାରକ ନ ଦେଇକରି ଆମର ଜୀବନକୁ ସୁସ୍ଥ ସବଳ ସୁଦୃଢ଼ ରଖିବା ପାଇଁ, ଆମର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ପାଇଁ ଯଦି ଖାଇବା, ତାହେଲେ ହୋଇପାରିବ। କିନ୍ତୁ ଆପଣ ଯଦି ପଚାରିବେ ଆମେ ଆୟୁର୍ବେଦିକ ହୋମିଓପାଥି ଖାଇକରି କରୋନାଠୁ ବଞ୍ଚିଯିବା କି, ସେ କଥା କହିବାକୁ ମୁଁ
ସମର୍ଥ ହେବିନି, କାରଣ ସେ ବିଷୟରେ ମୋର ବେଶୀ ଅଭିଜ୍ଞତା ନାହିଁ, କିନ୍ତୁ ଏଗୁଡ଼ାକ ଆମ ଶରୀରକୁ ବହୁତ ସୁସ୍ଥ ସବଳ ରଖିବ ସେ କଥାଟା ସତ। ତେଣୁ ଏମାନେ ଯଦି ଖାଉଛନ୍ତି କିଛି କ୍ଷତି ତ ହେବନି, କେତେ ତାଙ୍କର ଫାଇଦା ହେବ ସେଟା କହିବା ଟିକେ ଅସମ୍ଭବ। ଡକ୍ଟର ପଣ୍ଡା, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଜନସାଧାରଣମାନଙ୍କୁ କ'ଣ ପରାମର୍ଶ ଦେବେ? ଏବଂ ଏହାରି ଭିତରେ ଯେଉଁ ପ୍ରଶ୍ନ ଡକ୍ଟର ମହାପାତ୍ରଙ୍କ ପାଇଁ ମଧ୍ୟ ରହିଥିଲା ଯେ ଆୟୁର୍ବେଦିକ ହେଉ କିମ୍ବା ହୋମିଓପାଥି ଔଷଧ ଖାଇଲେ ଏହାର ମୁକାବିଲା କରିହେବ କି, ଏନେଇ ଆପଣଙ୍କର ମତାମତ କ'ଣ ରହିବ? ଦେଖନ୍ତୁ, ଏଇ ଯେଉଁ ଅଲ୍ଟରନେଟିଭ୍ ମେଡ଼ିସିନ୍ ବିଷୟରେ ମୁଁ ଗୋଟେ କଥା କହିବି। ବର୍ତ୍ତମାନ ଆମେ ଦେଖୁଛେ ଲୋକ ଯାଇକି ଶନି ମନ୍ଦିରରେ ଦୀପ ଚଢ଼େଇଲେଣି, ଶିବ ମନ୍ଦିରରେ ଦଣ୍ଡବତ କଲେଣି, ଏହା ସବୁ ଗୋଟେ ଭାରତୀୟ ବିଶ୍ୱାସ। ଆଉ ଆପଣ ଜାଣିଛନ୍ତି ଆମ ସଂସ୍କୃତିରେ ଅନ୍ଧବିଶ୍ୱାସ ଓ ଏଇସବୁ ଡଗମାସ୍ ଆଉ ମିସ୍ବିଲିଫ୍ସ ଯେଉଁଟାକି ଅଶିକ୍ଷା, କୁଶିକ୍ଷା, ନିରକ୍ଷରତା ପାଇଁ ଅତି ସହଜରେ ବ୍ୟାପି ଯାଇଥାଏ। ତେଣୁ ଏଇ ଯେଉଁ ଇମ୍ୟୁନିଟି ବୁଷ୍ଟିଂ କଥା ବା କରୋନାରୁ ରକ୍ଷା ପାଇବା କଥା ଅଲ୍ଟରନେଟିଭ୍ ମେଡ଼ିସିନ୍ରେ, ମୁଁ ତାକୁ ଗୋଟେ ବିଶ୍ୱାସର କ୍ୟାଟେଗୋରୀ ଦେବି। କାହିଁକିନା ଯେଉଁ ବିଶ୍ୱାସରେ ଆପଣ ଠାକୁରଙ୍କୁ ଯାଇ ମୁଣ୍ଡିଆ ମାରୁଛନ୍ତି, ସେ ବିଶ୍ୱାସରେ ଆପଣ କିଛି ଇଣ୍ଟରଭେନ୍ସନ୍ ନେଉଛନ୍ତି ଯେ ମୋତେ ଏ ରୋଗ ହେବନି। ଆଉ ମଣିଷର ବିଶ୍ୱାସକୁ ଆମେ ସବୁବେଳେ ପ୍ରତିହତ କରିପାରିବାନି, କିନ୍ତୁ ଯଦି ସାଇନ୍ସ ଦେଖିବା ଯେ ଆମର ଆଣ୍ଟିବଡ଼ି ଲେଭେଲ୍ ବଢ଼ୁଛି କି, ଆମର ଟ୍ୟୁମର୍ ନେକ୍ରୋସିସ୍ ଫ୍ୟାକ୍ଟର୍ ବଢ଼ୁଛି କି, ଆମର ଯେଉଁ ଇନେଟ୍ ଇମ୍ୟୁନିଟି ବା ପ୍ୟାସିଭ୍ ଇମ୍ୟୁନିଟି ବଢ଼ୁଛି କି, ତାହେଲେ ଏଇଟା ପ୍ରମାଣ କରିବା ବହୁତ କଷ୍ଟ ଯେ ଆମର ଅଲ୍ଟରନେଟିଭ୍ ମେଡ଼ିସିନ୍ ଦ୍ୱାରା ଆମର ଇମ୍ୟୁନ୍ ବୁଷ୍ଟିଂ ଇଫେକ୍ଟସ୍ ଅଛି। ଦ୍ୱିତୀୟ କଥା, ଚିକିତ୍ସା ତ ବିଲକୁଲ ନାହିଁ, ଯେକୌଣସି ଶାସ୍ତ୍ର ହଉ, ହୁଏତ ଭବିଷ୍ୟତରେ ଆମେ ଉଦ୍ଭାବନ କରିପାରିବା। ଲୋକମାନଙ୍କୁ କେବଳ ଗୋଟିଏ ମେସେଜ୍ ମୁଁ ଦେବା ପାଇଁ ଚାହୁଁଛି ଯେ ଆପଣ ଭୟଭୀତ ହୁଅନ୍ତୁ ନାହିଁ, ସତର୍କ ହୁଅନ୍ତୁ, କିନ୍ତୁ ଏଇ ଜିନିଷଟାକୁ ଅତି ହାଲକା ଭାବରେ ବା ଗୋଟେ ଉପର ଠାଉରିଆ ଭାବରେ ନିଅନ୍ତୁ ନାହିଁ। ଆମେ ନିହାତି ଭାବରେ ପ୍ରସ୍ତୁତ ରହିବା ତାକୁ ସାମ୍ନା କରିବା ପାଇଁ, ଆଉ ସେହି ସମୟରେ ଆମେ ଜାଣିବା ଯେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋଏକ୍ଟିଭ୍ ଆକ୍ସନ୍ସ, ଆମର ଯେଉଁ ଡକ୍ଟରମାନଙ୍କର ଏଫର୍ଟ ଆଉ ଏଭେଲେବୁଲ୍ ସାଇଣ୍ଟିଫିକ୍ ଇଣ୍ଟରଭେନ୍ସନ୍ରେ ଆମେ ବିପଦମୁକ୍ତ ଅଛେ। କିନ୍ତୁ ସତର୍କ ରହିବା ଯେ ସ୍ୱଚ୍ଛ ରହିବା ବେଶ ଜରୁରୀ ବୋଲି ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଶୋକ ମହାପାତ୍ର ଏବଂ ଡକ୍ଟର ଜୟନ୍ତ ପଣ୍ଡା ଆପଣଙ୍କର ସମୟ ପାଇଁ, ଆପଣଙ୍କ ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲୁ କେଉଁଭଳି ଭାବରେ କରୋନା ସଂକ୍ରମଣ ହେବାରୁ ମୁକାବିଲା କରିପାରିବା, ଏହାକୁ ରୋକିପାରିବା, ଏବଂ ଡାକ୍ତରଙ୍କର ପରାମର୍ଶ ଯାହା ରହିଛି ଯେ ନିଜେ ସଚେତନ ହେବା ସବୁଠୁ ଗୁରୁତ୍ୱପୂର୍ଣ୍ଣ।